धात्री धराधर सुतेन जगद बिभर्ति आधार शक्तिरखिलं तव वै विभाति सूर्योऽपि भाति वरदे प्रभयायुतस्ते त्वं सर्वमेतदखिलं विरजा विभासि त्वं सर्वमेतदखिलं विरजा विभासि। परम वैष्णवी चिदानंदमयी चिन्मयी श्री श्री विरजांकर पादपद्म वंदना पूर्वक आज आम्भे माने ईश्वर विश्वास एवं ईश्वरंकर परीक्षा यारी उपरे आमे सम्यक आलोचना करिबा। अनेक समय रे देखा जाए सबु दिगरू जेतेबेले मनीष हताश हो जाए, कथारे कहिले जे डाल धरली से डाल भांगिला। एमिति गोटे मुहूर्त आसी मनीष जीवन रे पहुँचे जो माने सत् नीति नियम धर्मपथ आचरण करिथांती से माने प्राय दुख भोगी थांती। पुराण रे एभली अनेक उदाहरण अछि। ये सब उदाहरण देखिले आमे भावंती भगवान को तेबे डाकिबा कहीं। भगवान को डाकिले जदि मनुष्य को दुख भोगवाक पड़े, आपण युधिष्ठिरंकर उदाहरण निया जाओ। जेतेबेले महाज्ञानी धैर्यशील प्रथम पांडव युधिष्ठिर महाराज जीवन काल भितर केते कौन सी सही ना, किंतु तांको भगवान परीक्षा परे परीक्षा पकई। आपण भक्त सुदामार कथा नेबे। भगवान जहाँकर बंधु पिला बेलर बंधु सहपाठी पुनश्च जहाँकर गुण गारिमा निजे सुदामा जानी थिले। एभली बलशाली एवं जगत त्राता भगवान विष्णु जहाँकर सखा से सुदामा मध्य केते दुख पाइछि आपण जानती। द्रौपदी भी जीवन काल भितरे केते से भल न पाए कृष्ण को, किंतु भगवान कृष्ण तापाई खाली परीक्षा परे परीक्षा परीक्षा परे परीक्षा द्रौपदी पाई रखिले। सर्व समक्षरे गुरु अछंती, पितामह अछंती, स्वामी माने अछंती, पंच स्वामी अछंती, आउ जणे देढ़सुर कर्ण से मध्य उपस्थित अछंती, दुर्योधन आदि 100 भाई अछंती, सभासद अछंती। समस्तनक सम्मुख रे विवस्त्र करागला द्रौपदी। भगवान याकु मध्य देखिछंती। अवश्य से दुख शुणिछंती पछरे। भगवान सब देखंती, किंतु पछरे से डाक शुणंती। राजा नलंकर कथा आनिबा, जहाँ को पुण्यश्लोक उपाधि रे आमे भूषित करि थाए। जीवन काल भितर एते से सहिछंती। सेतर शेषरे निज स्त्रींकर खंडे लुगा को काटी देई से खंडक पिंधि से स्त्री को छाड़ी देई जंगल रे एकुटिया जाइछंती। जणे
ବତିଶ କଳାରେ ବିଦ୍ୟମାନ 32ଟା ବିଦ୍ୟା ଜାଣିଥିବା ନଳ ରାଜା ତାଙ୍କ ଜୀବନରେ ବି ଦୁଃଖ ଆସେ, ରାଜ୍ୟ ହରାସୀ ହେଇଯାଆନ୍ତି, ରାଜ୍ୟ ଭ୍ରଷ୍ଟ ହେଇଯାଆନ୍ତି। ପଶା ଖେଳରେ ସାନ ଭାଇ ଆହ୍ୱାନ କରେ ଏବଂ ରାଜ୍ୟ ବାଜି ଲଗେଇ ହରେଇ ଦିଅନ୍ତି। ଯୁଧିଷ୍ଠିର ମହାରାଜ ଯେମିତି ରାଜ୍ୟ ହରେଇଥିଲେ, ଏପରିକି ପତ୍ନୀ ଦ୍ରୌପଦୀଙ୍କୁ ମଧ୍ୟ ସେ ବାଜି ଲଗେଇବାକୁ ପଡ଼ିଥିଲା। ଧର୍ମ ପଥରେ ଚାଲିଲେ, ଶ୍ରେଷ୍ଠ ପଥରେ ଚାଲିଲେ ବହୁତ ବିଘ୍ନ ଆସେ। ଶ୍ରେୟାଂସି ବହୁ ବିଘ୍ନାନି, ଶ୍ରେୟ କର୍ମରେ ବହୁତ ବିଘ୍ନ ଆସେ। ଆପଣ ସତ୍ୟ ପଥରେ ଚାଲିଲେ ବହୁତ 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 ଦୁଃଖ ପାଇବେ। ଆପଣ କହିବେ ମୁଁ 5 ଦିନ ଦୁଃଖ ପାଇବି ନା, ସେ କଥା ନୁହେଁ। 10 ବର୍ଷ ସେତିକି ବି ନୁହେଁ, ଭଗବାନ ପାଇଁ ସେତିକି ନୁହେଁ। ଭଗବାନ ଚାହିଁବେ ଯଦି ଆପଣଙ୍କୁ 30 ବର୍ଷ 40 ବର୍ଷ ପରୀକ୍ଷା ସେ କରିପାରନ୍ତି। ଆପଣଙ୍କର ଧୈର୍ଯ୍ୟ ଥିବା ଦରକାର, ଆପଣଙ୍କର ସେମିତି ଅଖଣ୍ଡ ବିଶ୍ୱାସ ଭଗବାନଙ୍କ ପାଖରେ ଥିବା ଦରକାର। ଭଗବାନଙ୍କ ହାତରୁ ମିଠା ଫଳଟିଏ ପାଇବାକୁ ହେଲେ ଆମକୁ ବହୁତ ଅପେକ୍ଷା କରିବାକୁ ପଡ଼ିବ। ଆପଣ ଦେଖିବେ ଏମିତି ଗୋଟେ ସମୟ ଆସି ପହଞ୍ଚିବ, ଆପଣ ଯେଉଁ ହାତକୁ ଯେଉଁ ଡାଳଟାକୁ ଭାବିବେ ଏଇ ଡାଳରେ ମୁଁ ବସା ବାନ୍ଧିବି, ସେଇ ଡାଳଟା ଭାଙ୍ଗି ପଡ଼ିବ। ଆପଣ ଯାହା ପରେ ବସା ବାନ୍ଧିଛନ୍ତି ତାହା ମଧ୍ୟ କୌଣସି ମାଙ୍କଡ଼, ହନୁ ବା ଆଉ ବନ୍ୟା ବାତ୍ୟା ବା କାହାରି ଦ୍ୱାରା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ସେ ବସାଟି ବି ଭାଙ୍ଗି ଯାଇପାରେ। ବନ୍ୟାରେ ମୂଳ ଉପୁଡ଼ି ଯାଇପାରେ, ବାତ୍ୟାରେ ଡାଳ ଭାଙ୍ଗି ଯାଇପାରେ। ଆପଣ ସେଠି ଶିଶୁ ଶାବକକୁ ପାଖରେ ରଖିଥିବେ, ଅଣ୍ଡା ଥିବ, ଛୁଆ ଫୁଟି ନଥିବେ, ଛୋଟ ଛୁଆ ଥିବେ, ପକ୍ଷୀ ଲାଗିନଥିବ, ପର ଲାଗିନଥିବ। ଏଇଭଳି ଅବସ୍ଥାରେ ଆପଣଙ୍କୁ ବାସ ହରା ହେବାକୁ ପଡ଼ିବ। ଏମିତି ଜୀବନରେ ଆସେ। ତଥାପି ଯେ ଧର୍ମ ପଥର ପଥିକ, ସତ୍ୟ ପଥର ପଥିକ, ସତ୍ୟର ପୂଜାରୀ ଯେଉଁମାନେ, ସେମାନେ ଯେତେ ଦୁଃଖ ଆସୁ, କଷ୍ଟ ଆସୁ, ସେମାନେ ନୀତିଭ୍ରଷ୍ଟ ହୁଅନ୍ତି ନାହିଁ। ଉଦେତି ସବିତା ସ୍ତାମ୍ର ଏବ ଅସ୍ତମେତି ଚ, ସମ୍ପଦୌ ଚ ବିପଦୌ ଚ ମହତାମେ ଏକରୂପତା। ସୂର୍ଯ୍ୟ ଭଗବାନ ଉଦୟ ବେଳେ ଯେଭଳି ଲାଲ, ଅସ୍ତ ବେଳେ ମଧ୍ୟ ସେମିତି ଲାଲ। କହିବାର କଥା, ଉତ୍ଥାନ ବେଳେ ଜନ୍ମ ବେଳରୁ ଯିଏ ଲାଲ ହେଇ ଜନ୍ମ ହେଇଛନ୍ତି ଏବଂ ଅସ୍ତ ବେଳେ ସେ ମଧ୍ୟ ସେଇ ଲାଲ ହେଇଯାଆନ୍ତି। ଅର୍ଥାତ୍ ମହତାମେ ଏକ ରୂପତା, ମହତ୍ ଲୋକମାନେ ଏକ ରୂପ ଧାରଣ କରିଥାନ୍ତି। ପିଲାବେଳରୁ ସତ୍ୟ ପଥରେ ଚାଲିଛନ୍ତି ଯ ରାମଚନ୍ଦ୍ରଙ୍କ ପରି ସମଗ୍ର ଜୀବନ ସତ୍ୟ ପଛରେ ହିଁ ତାଙ୍କର କଟିଗଲା। ସତ୍ୟକୁ ହୁଡ଼ିଲେ ନାହିଁ, ସେ ସତ୍ୟକୁ ହୁଡ଼ିଲେ ନାହିଁ ରାଜା ହରିଶ୍ଚନ୍ଦ୍ର ଯିଏ ଅଯୋଧ୍ୟାର ନରେଶ ଏବଂ ତାଙ୍କ ପାଖରେ କ'ଣ ନଥିଲା, ଶଶାଗରା ପୃଥିବୀର ସେ ଅଧିପତି ଥିଲେ। କିନ୍ତୁ ହଠାତ୍ ସମୟ ଆସେ, ଦୁଃଖର ସମୟ ତ ସବୁବେଳେ ସମସ୍ତଙ୍କର ଜୀବନ କାଳ ଭିତରେ କାହାର ଆସେ ଆଉ କାହାର ନ ଆସେ। ସମସ୍ତଙ୍କର ସମୟଟା ସମାନ ଯାଏ ନା। ଦିନେ ବିଶ୍ୱାମିତ୍ର ପରୀକ୍ଷା କରନ୍ତି ବା ସମୟ ଆସେ, ସେ ରାଜ୍ୟକୁ ମାଗି ନିଅନ୍ତି ଏବଂ ସତ୍ୟ କରିଥିବାରୁ ଦାନର ସ୍ୱରୂପରେ ଦେଇ ଦିଅନ୍ତି ନିଜର ରାଜ୍ୟକୁ। ସେ ରାଜ୍ୟରେ ଆଉ ସେ ନିଜେ ରହିପାରନ୍ତି ନାହିଁ। ଯାହା ଆୟ ଅଳଙ୍କାର ପିନ୍ଧିଥିଲେ ସେ ସମସ୍ତକୁ ମଧ୍ୟ ସେ ବିଶ୍ୱାମିତ୍ରକୁ ଦେଇ ଭିକାରୀ ଭଳି ସର୍ବସ୍ୱ ସମର୍ପଣ ପୂର୍ବକ ପତ୍ନୀ ପୁତ୍ର ସହିତ ସେ ରାଜ୍ୟାନ୍ତର ଯାଇଥିଲେ। ଏଭଳି ଅବସ୍ଥାରେ ପୃଥିବୀରୁ ବାହାର ଗୋଟେ ଦେଶ, ତାହା ହେଉଛି ଭଗବାନ ବିଶ୍ୱେଶ୍ୱର ଭଗବାନ ବିଶ୍ୱନାଥଙ୍କର ତ୍ରିଶୂଳରେ ଯେଉଁ ଜାଗାଟି ଥିଲା, ସେହି ସ୍ଥାନଟି ହେଉଛି କାଶୀ, ବାରାଣାସୀ। ତେଣୁ ବାରାଣାସୀ ହେଉଛି ଶିବଭୂମି। ସେ ଜାଗା ପୃଥିବୀରୁ ବାହାରେ। ତେଣୁ ସେ ଜାଗାରେ ସମଗ୍ର ଶଶାଗରା ପୃଥିବୀକୁ ଦାନ ଦେଇ ସାରିଲା ପରେ ଆମର ରାଜା ହରିଶ୍ଚନ୍ଦ୍ର
ଦାନବୀର ହରିଶ୍ଚନ୍ଦ୍ର ଶେଷରେ ସେ ସେ ଭୂମିରେ ସେଇ ବାରାଣାସୀ କ୍ଷେତ୍ରରେ ବିଶ୍ୱନାଥଙ୍କର ପାଖରେ ସେ ଅବସ୍ଥାନ କଲେ। ସେହି ଅବସ୍ଥାନ କାଳରେ ସେ ନିଜକୁ ବିକ୍ରି କରିଦେଇଛନ୍ତି, ଗୋଟାଏ ଚଣ୍ଡାଳ ପାଖରେ ବିକ୍ରି କରିଦେଇଛନ୍ତି, ଯିଏକି ପ୍ରତ୍ୟେକ ଦିନ କେତେ ମଡ଼ା ପୋଡ଼ାଗଲା ସେମାନଙ୍କ ଠାରୁ କଉଡ଼ି ବା କର ରୂପରେ କଉଡ଼ି ରଖିଛି ଏବଂ ମାଲିକକୁ ଦେଇଛି। ଚଣ୍ଡାଳ ଅବସ୍ଥାରେ ଶବ ପୋଡ଼ିବା କାମ ମଧ୍ୟ କରିବାକୁ ପଡ଼େ ଜଣେ ରାଜା। ପୁଣି ଏମିତି ହୁଏ ନିଜର ସ୍ତ୍ରୀକୁ ମଧ୍ୟ, ସତୀ ସାଧ୍ୱୀ ପତ୍ନୀକୁ ସେ ଦେଇଦିଅନ୍ତି କ'ଣ ନା ଅନ୍ୟ ପାଖରେ ବିକ୍ରି କରିଦିଅନ୍ତି, ଦାସୀ କରିଦିଅନ୍ତି ଅନ୍ୟର। ସେ ଯେଭଳି ଆଦେଶ କରେ ସେଭଳି ସେ କାମ କରନ୍ତି। ତେଣୁ ଏଭଳି ପୁନଶ୍ଚ ନିଜର ପୁତ୍ରଟି ମାଆର ଆଶ୍ରୟରେ ଥାଏ, ସେ ବି ତାକୁ ବିପଦ ପରେ ବିପଦ ଭଗବାନ ଦିଅନ୍ତି। ତେଣୁ ସେ ସତ୍ୟ ପଥରେ ଚାଲୁଥିବା ହରିଶ୍ଚନ୍ଦ୍ରଙ୍କର ପତ୍ନୀ ଦାସୀ ହୋଇଯାଏ, ନିଜେ ଚଣ୍ଡାଳ ହୋଇଯାଆନ୍ତି ଏବଂ ଶେଷରେ ତାଙ୍କର ଶିଶୁପୁତ୍ରକୁ ସର୍ପ ଦଂଶନ କରେ, ତାର ମୃତ୍ୟୁ ହୋଇଯାଏ। ପୁଣି ସେଇ ଶ୍ମଶାନକୁ ଆସନ୍ତି। ହରିଶ୍ଚନ୍ଦ୍ର ଘାଟ ଗୋଟେ ଅଛି, ଆପଣମାନେ ଯେତେବେଳେ କାଶୀକି ଯିବେ ସେ ଜାଗାରେ 84 ଘାଟ ଅଛି। ଆମ ଦେହ ଭିତରେ 84ଟି ଘାଟ ଅଛି ବା 84 ଆଙ୍ଗୁଳିର ଆମର ଏ ଶରୀର। ସପ୍ତ ବିତସ୍ତିର କୀଟ ହୋଇ ଭାଇ କାହିଁ କରୁ ଭାଗ୍ୟର ବଢ଼ାଇ, କାହିଁ ପାଇଁ ଏତେ ଭାଗ୍ୟର ବଢ଼ାଇ ରାଧାନାଥ ଲେଖିଛନ୍ତି। ଆମେ 7 ଚାଖଣ୍ଡର ମଣିଷ, ଗୋଟାଏ ହାତଟା 24 ହାତ, ଆମେ 3 3.5 ହାତ, 24 3 72 ଯୁକ୍ତ 12 ଚାଖଣ୍ଡକ 12 ଆଙ୍ଗୁଳି, ତେଣୁ 84 ଆଙ୍ଗୁଳି। ଏ ଦେହ ମଧ୍ୟ ଏକ ନଦୀ, ଏ ନଦୀରେ 84ଟି ଘାଟ ଅଛି। ତେଣୁ ସେଭଳି ଗଙ୍ଗା ନଦୀରେ ବାରାଣାସୀରେ 84ଟି ଘାଟ ଅଛି। ତା ଭିତରେ ଶ୍ରେଷ୍ଠ ଘାଟ ମଣିକର୍ଣ୍ଣିକା ଘାଟ, ଆଉ ଗୋଟେ ହରିଶ୍ଚନ୍ଦ୍ର ଘାଟ। ଏଇ ଘାଟରେ ଆପଣ ଦେଖିବେ ଶହ ଶହ ସଂଖ୍ୟାରେ, ଆପଣ ଆଖି ବୁଜିକି ଅନେଇ ଦେଲେ ଆଗେ 40ଟି 50ଟି ଶବ ଦେଖାଯାଉଥିଲା। ଆମେ ବି ଯେତେବେଳେ ଡଙ୍ଗାରେ ଯାଉଥାଉ ମଝିରେ ମଝିରେ ସେଇ ଘାଟ ଦେଇକି ଆମେ ଯେତେବେଳେ ଗଲୁ, ଦେଖିଲୁ ପାଖାପାଖି 20ଟି ଖଣ୍ଡ ଶବ ଅପେକ୍ଷା କରିଥିଲେ ପୋଡ଼ା ଯିବେ ଏବଂ ପୋଡ଼ା ଗଲା ପରେ ସେ ପାଉଁଶକୁ ଭସେଇ ଦିଆଯିବ ଗଙ୍ଗା ନଦୀରେ। ତେଣୁ ଏଭଳି ଯେଉଁ ଭାବନା ଆମର ଆସେ ନା, ଏଭଳି ଯେଉଁ ନଦୀ, ସେ ନଦୀର ଘାଟ ଗୋଟିଏ ଯେଉଁ ହରିଶ୍ଚନ୍ଦ୍ର ଘାଟ ଅଛି, ସେଇ ଘାଟ ପାଖରେ ହରିଶ୍ଚନ୍ଦ୍ର ଅପେକ୍ଷା କରିଛନ୍ତି। ରାତ୍ରି ଘନଘୋର ଅନ୍ଧାର, ତାରି ଭିତରେ ବିଜୁଳି ମାରୁଛି, ବର୍ଷା ଟିପି ଟିପି ଝରୁଛି। କାନ୍ଦି କାନ୍ଦି ନାରୀଟିଏ ଆସୁଛି, ଶୈବ୍ୟା, ଯିଏକି ପରମ ସାଧ୍ୱୀ ହରିଶ୍ଚନ୍ଦ୍ରଙ୍କର ପତ୍ନୀ, ଏକମାତ୍ର ପୁତ୍ରକୁ ହରାଇ ଦେଇଛନ୍ତି। ସ୍ୱାମୀଙ୍କର ସତ୍ୟ ରକ୍ଷା କରିବା ପାଇଁ ନିଜକୁ ସେ ଦାସୀ କରିଦେଇଛନ୍ତି, ଅନ୍ୟର ଦାସୀ। ତା ଘରର ସମସ୍ତ ଅଇଁଠା ବାସନ ପାଖରୁ ଆରମ୍ଭ କରିକି ସବୁ କଥା ସେ ମାଜୁଛନ୍ତି, ସବୁ କାମ କରୁଛନ୍ତି। ନିଜ ପୁଅଟି ଥିଲା ଶେଷ ସମ୍ବଳ, ତାକୁ ମଧ୍ୟ ଭଗବାନ ପରୀକ୍ଷାରେ ପକାନ୍ତି, ତାକୁ ମଧ୍ୟ ସର୍ପ ଦଂଶନରେ ମାରିଦିଅନ୍ତି। ଏବଂ ସେଇ ଶବକୁ ନେଇକି ନିଜେ କାନ୍ଦିକି ବାପ ହେଇ ମା ହେଇ ସେମାନେ ସଂସ୍କାର ଯେତେବେଳେ କରୁଛନ୍ତି, ହରିଶ୍ଚନ୍ଦ୍ର ଯେତେବେଳେ ଚଣ୍ଡାଳ ଅଛନ୍ତି ଏବଂ ତାଙ୍କୁ ଯାଇ ସେ କହିଛନ୍ତି, ହେ ଚଣ୍ଡାଳ, ମୁଁ ତୁମକୁ ଜାଣିପାରୁନାହିଁ, ଆଉ ତୁମକୁ ଦେଖି ନ ପାରିଲେ ବି ତୁମ ଭିତରେ ଦୟା ଅଛି ବୋଲି ମୁଁ ଅନୁଭବ କରୁଛି, ଆଉ ଟିକେ ଦୟାକରି ମୋ ପୁଅଟାର ଶବଟାକୁ ପୋଡ଼ିଦେଲେ ତାର ଆତ୍ମାଟା ଟିକେ ଶାନ୍ତି ପାଆନ୍ତା, ମୁଁ ଏ ଊର୍ଦ୍ଧ୍ୱଦୈହିକ କର୍ମଟା କରିଦିଅନ୍ତି। ସେ କହିଛି, ହଁ ହଁ, ମୁଁ ତ ଅପେକ୍ଷା କରିଛି, ତୁମେ ଯିଏ ହୁଅ ନା କାହିଁକି, ମୁଁ ତୁମ ପାଇଁ ଅପେକ୍ଷା କରିଛି। ତୁମର ପୁଅର ଏ ଶବକୁ ମୁଁ ନିଶ୍ଚିତ ସଂସ୍କାର କରିଦେବି, ମୋ କାଠ ପାଇଁ ଆଉ ଆବଶ୍ୟକୀୟ ଘୃତ ସମିଧ ପାଇଁ ତୁମେ କିଛି ପଇସା ମୋତେ ଦେଇଦିଅ, ଆଉ ତା ସହିତ ତୁମେ କ'ଣ କର ନା, ଏ ଘାଟର ମାହାସୁଲ ମୋତେ ଦେବାକୁ ପଡ଼ିବ। ଏଠି ଯଦି ଶବ ପଡ଼ିବ, ଏ ଶ୍ମଶାନର ଚାନ୍ଦା ତୁମକୁ ଦେବାକୁ ପଡ଼ିବ। କହିଲେ, ମୋ ପାଖରେ ତ ଗୋଟିଏ ପଇସା ନାହିଁ, ମୁଁ ତ ପର ଘରରେ ଦାସୀ ଭାବରେ କାମ କରୁଥିଲି, ଗୋଟିଏ ବୋଲି ପୁଅ ମୋର ଥିଲା ଏବଂ ସିଏ ଆଜି ପ୍ରାଣତ୍ୟାଗ କରିଛି, ଆଉ ତାକୁ
ମୁଁ ପୋଡ଼ିଦେବି କେମିତି, ପୋଡ଼ି ପାରିବି କେମିତି, ମୋ ପାଖରେ କାଠ ପାଇଁ ପଇସା ନାହିଁ ବା ତୁମର ମାହାସୁଲ ଦେବା ପାଇଁ ମୋର ପଇସା ନାହିଁ, ଟିକେ ତୁମେ ଦୟା କର, କରୁଣା କର, ମୋ ପୁଅଟାର ଶବକୁ ମୁଁ ଆଉ କହିଲେ ତୁମର ସ୍ୱାମୀ? କହିଲା ମୋର ସ୍ୱାମୀ ଥିଲେ କିନ୍ତୁ ସେ ନିଜକୁ ବିକ୍ରି କରିଦେଇଛନ୍ତି, ସେ ଅନ୍ୟର କ୍ରୀତଦାସ, କିଣା ଚାକର। ତେଣୁ ସିଏ ମାଲିକ ଯେଭଳି ଭାବରେ ତାଙ୍କୁ ଦାୟିତ୍ୱ ଦେଇଥିବ ସେ ସେଇ ଦାୟିତ୍ୱ କରୁଥିବେ। ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ମୁଁ ହୁଏତ ତାଙ୍କର କିଛି ଖବର ରଖିନାହିଁ। କିନ୍ତୁ ଆପଣ, ମୁଁ ଅନୁଭବ କରୁଛି ଆପଣଙ୍କ ଭିତରେ ଦୟା ଧର୍ମ, ଆପଣ ସବୁବେଳେ ନାରାୟଣଙ୍କର ନାମ ନେଉଛନ୍ତି। ଏ କର୍ମ କଲାବେଳେ ମୁଁ ଅନୁଭବ କରୁଛି ଆପଣ ଟିକେ ଦୟାର୍ଦ୍ର ହେଇଥିବେ। ତେଣୁ ଆପଣ ଟିକେ କରୁଣା କରନ୍ତୁ, ମୋ ପୁଅଟିଙ୍କର ଶବକୁ ପୋଡ଼ି ଦିଅନ୍ତୁ। କହିଲେ ହଁ, ମୋ ଭିତରେ ଦୟା ଅଛି, ଧର୍ମ ଅଛି, ମୁଁ ଜାଣିଛି ଦୟା ଧର୍ମ ଏହା ସବୁ କରଣୀୟ, ସତ୍ୟ ମାର୍ଗ ଅନୁସରଣୀୟ, ମୁଁ ଜାଣିଛି। କିନ୍ତୁ ମୁଁ ବି ସତ କରିଛି ବା ସତ୍ୟ କରିଛି, ମୋ ମାଲିକ ପାଖରେ ଯାହା କରିବି ବିଶ୍ୱାସର ସହିତ କରିବି। ଏବଂ ଏଇ ଯେଉଁ ଶବଟିକୁ ମୁଁ ଲୁଚେଇକି ଯଦି ପୋଡ଼ି ଦିଏ ତାହେଲେ ମୁଁ ମାଲିକ ପାଖରେ ଦୋଷୀ ହେଇଯିବି, ମାଲିକର ଦ୍ରୋହୀ ହେଇଯିବି। ମୁଁ ତା'ର ଉପକାର ପାଇଁ ମୁଁ ଆସିଛି ନା। ତେଣୁ ତୁମକୁ କିଛି ଦେବାକୁ ପଡ଼ିବ। ତୁମର ବେକରେ ଯଦି କିଛି ହାର ଅଛି, କେଉର ଅଛି, କାନରେ ଅଛି, କାନରେ କର୍ଣ୍ଣ ମୁଦ୍ରିକା ଅଛି, ତାହେଲେ ତୁମେ ତାକୁ କର୍ଣ୍ଣ ବଳୟ ଯଦି ଅଛି ତାକୁ ତୁମେ ମୋତେ ସମର୍ପଣ କରିପାର। ହେଲା ଏସବୁ କିଛି ନାହିଁ, ମୁଁ ଦରିଦ୍ର। ହେଲା ତାହେଲେ ତ କିଛି ଦେବାକୁ ପଡ଼ିବ, ଆଉ କ'ଣ କରାଯିବ? ଆଚ୍ଛା ମୋ ପାଖରେ ଯାହା ମୁଁ ଯଦି ଆଜି ଦିନର ମଜୁରୀ ମୋର ଯାହା, ଯଦି ମୋତେ ମାଲିକ ଦୟା କରନ୍ତେ, ସେତିକ ଯଦି ମୋତେ ସେ ଦିଅନ୍ତେ, ମୁଁ ତ କିଣା ଚାକର, ମୋର ଆଉ ମଜୁରୀ ନାହିଁ, ତଥାପି କେବେ କେମିତି ମୋତେ ମୋର କାଳେ କିଛି ଖର୍ଚ୍ଚ ପଡ଼ିବ, ସେ ଦୟା କରିକି କେତେବେଳେ ଦିଅନ୍ତି। ଯଦି କେବେ କେମିତି ଦିଅନ୍ତି ମୁଁ ତାକୁ ଭରଣା କରିଦେବି। ଠିକ୍ ଅଛି, ତୁମର ଶବକୁ ମୁଁ ପୋଡ଼ିଦେବି। ଏହି ସମୟରେ ବିଜୁଳି ମାରୁଛି ଏବଂ ବିଜୁଳିରେ ଦେଖି ପକାଉଛନ୍ତି ସଭ୍ୟା ଯିଏ ଚଣ୍ଡାଳ ହେଇକି ଶବ ପୋଡ଼ିବାକୁ ଧରୁଛନ୍ତି ତାଙ୍କର ପୁତ୍ରକୁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ନିଜେ ତାଙ୍କର ସ୍ୱାମୀ ସତ୍ୟସନ୍ଧ ଦାନବୀର ହରିଶ୍ଚନ୍ଦ୍ର। ଏବଂ ହରିଶ୍ଚନ୍ଦ୍ର ମଧ୍ୟ ଚିହ୍ନି ପାରୁଛନ୍ତି ଏ ହେଉଛନ୍ତି ତାଙ୍କର ସେଇ ସତୀ ସାଧ୍ୱୀ ପତ୍ନୀ, ଯିଏ ସ୍ୱାମୀର ସକଳ ଅବସ୍ଥାରେ ସାଥି ଦେଇଥିଲେ, ସ୍ୱାମୀଙ୍କର ସତ୍ୟକୁ ରକ୍ଷା କରିବାକୁ ଯାଇ ଯିଏ ନିଜକୁ ବିକ୍ରି କରିଦେଇଥିଲେ, ନିଜକୁ ଦାସୀ କରିଦେଇଥିଲେ। ସମୟ ବେଳେବେଳେ ସମାନ ସମସ୍ତଙ୍କର ଯାଏ ନା ତ, ତେଣୁ ଦୁଃଖର ସମୟକୁ ମଧ୍ୟ ସେ ହସି ହସି ବରଣ କରିଛନ୍ତି। ନିଜର ପୁଅ ଚାଲିଗଲେ ବି ସୁଦ୍ଧା ସ୍ୱାମୀଙ୍କର ସତ୍ୟ ରକ୍ଷା ପାଇଁ ପୁଅର ଜୀବନ ଯାଇଛି ବୋଲି ସେ ଦୁଃଖ କରୁନାହାନ୍ତି। କିନ୍ତୁ ମାତୃ ହୃଦୟ ଲୋତକ ଆସିବ, ସେ କାନ୍ଦ କାନ୍ଦ ହେଇ କହିଲେ ଯେ ମୁଁ ତୁମକୁ ଜାଣିପାରୁଛି, ଚିହ୍ନିଲା ପରି ଜଣାପଡ଼ୁଛି ଏବଂ ଏ ସ୍ୱର ବହୁ ପରିଚିତ ଲାଗୁଛି ଏବଂ ତୁମର ଏଇ ବପୁ ଦେଖିଲା ପରେ ଏ ବିଜୁଳିର ଆଲୋକରେ ମୁଁ ଦେଖିପାରି ମୁଁ ଜାଣୁଛି ବୋଧହୁଏ ତୁମେ ରାଜା ହରିଶ୍ଚନ୍ଦ୍ର କି? ହରିଶ୍ଚନ୍ଦ୍ର କହୁଛନ୍ତି ନାଇଁ ନାଇଁ, ମୁଁ ରାଜା ନୁହେଁ, ମୁଁ ଚଣ୍ଡାଳ। ଆଚ୍ଛା ତୁମେ କିଏ? ନା ମୁଁ ସଭ୍ୟା, ମୁଁ ସେଇ ହରିଶ୍ଚନ୍ଦ୍ର ରାଜାଙ୍କର ପତ୍ନୀ ସଭ୍ୟା। କହିଲେ ପୁତ୍ରର ନାମ? କହିଲା ତା ନାମ ମୁଁ ଯଦି କହିବି ତାହେଲେ ମୁଁ ମୃତପୁତ୍ରକୁ ଆଉ ନିଜର ବୋଲି କହିପାରିବି ନାହିଁ, ମୁଁ କାହିଁକି ତାଙ୍କର ନାମ ଧରିବି? ତଥାପି ସେ କହୁଛନ୍ତି ନାଇଁ ନାଇଁ, ତୁମେ ତା'ର ନାମଟି କୁହ। ରୋହିତ କୁମାର, ରୋହିତାଶ୍ଵ ଏଭଳି ନାମ ସେ ଦେଇ ଯେତେବେଳେ କାନ୍ଦୁଛନ୍ତି, ବିଳାପ କରୁଛନ୍ତି, ଜାଣିଗଲେ ହରିଶ୍ଚନ୍ଦ୍ର ଇଏ ହେଉଛି ତାଙ୍କର ସେଇ ପୁତ୍ର, ଇଏ ହେଉଛନ୍ତି ତାଙ୍କର ପତ୍ନୀ। ଏହି ସମୟରେ ଉଭୟ ନିଆଁ ଲଗେଇଛନ୍ତି ଏବଂ ସଂସ୍କାର କରିବାକୁ ଯାଉଛନ୍ତି ନିଜର ପୁତ୍ରକୁ। ବାପ ହେଇ ନିଜ ପୁତ୍ରକୁ ନିଜ ହାତରେ ସେ ପୋଡ଼ିବାକୁ ଯାଉଛନ୍ତି। ଯେତେବେଳେ ଭଗବାନ ଟିକେ ପରୀକ୍ଷା କରନ୍ତି ତ, ଭଗବାନ ମାୟାଧର, ମାୟାରେ ଏସବୁ ଖେଳ ଲୀଳା ସେ କରୁଥିଲେ। ହଠାତ୍ ବିଶ୍ୱାମିତ୍ର ଆସିଛନ୍ତି ଏବଂ ସେ କହିଛନ୍ତି ଏ ହେଉଛି ଗୁରୁ ମାୟା, ଏ ହେଉଛି ଭଗବାନଙ୍କର
प्रेरित माया द्वारा दैवी हेषा गुणमयी मम माया दुरत्यया मामे ये प्रपद्यन्ते माया मेता तरन्ति ते। तेणु दैवी हेषा गुणमयी, ये गुणमयी माया सत्वमाया, रजमाया एवं तामस माया। तेणु केतेबेले केउं माया केतेबेले काहाकु गबड़ करे ये सब भगवान हाथ। भगवान त्रिगुण रजु करे धरी मृगी नचाए नर हरि। भगवान तीन गुणर मायारे काहाकु धनी करती, काहाकु गरीब कर दियंती, काहाकु राजा कर दियंती, काहाकु ब्राह्मण कर दियंती, काहाकु चंडाल कर दियंती, काहाकु परीक्षा परे परीक्षा परीक्षा परे परीक्षा एते परीक्षा कला पर भी आउरी परीक्षा से भगवान करती। जीवन काल देखिथिबे जने जने लोक बहु दुख कष्ट करिकी से बुढ़ा होला पर्यंत मध्य कष्ट करुचंती अथच तांकर दुख जाउना। एमिति भगवान परीक्षा करती एवं सेई दुख कष्ट पाउथुवा लोकटी से सत्य पथरु धर्म पथरु से हुड़ी जाए ना, बहु कष्ट करे, बहु परीक्षार सम्मुखीन से हुए, किंतु सत्य को से छाड़े ना। सत्य को धर्म को न्याय को जगुथुवा लोकर केबे हेले पराजय हुए ना। कल्याणकारी कर्म करुथुवा लोकर केबे हेले क्षति हुए नाही। निश्चित भाव में तार विजय दिने ना दिने थाए। एक कथा भगवान करिछंती, नहले भगवान को कई डाकते ना। तेणु आपण माने जदि केतेबेले केउं डाल को आश्रय करुछंती, से डाल जदि आपन को हताश करे, से डालटी जदि भांगी जाए, समस्त प्रकार आश्रय जदि चली जाए, केवल निराश्रय लोकंकर आश्रय होउचंती भगवान। स्वयं भगवान दयालु से आपण को पई 30 वर्ष 40 वर्ष चली जाई पारे, आपण दुख भोगुचंती, किंतु 40 वर्ष पर्यंत मध्य अपेक्षा करने को पड़ो। महाभारत रे गोटे संगलाप थिला जहाँ को भीष्मदेव कहते इतिहास बदलवा गोटे मुहूर्त भी यथेष्ट। आपण से मुहूर्त पर्यंत अपेक्षा करेंगे, परीक्षार फल बाहरला पर्यंत आपन को अपेक्षा करने को पड़ो। आपन को से समय पर्यंत अपेक्षा करने को पड़ो जिते बड़ पर्यंत आपनकर विजय होना। आपण सुड़ंग भितर देखिए गति करुवे सुड़ंग शेष आलोक रही, अग्नि परीक्षा शेष विजय विद्यमान। श्रीमा अरविंदर जो शक्ति श्रीमा से एक कथाटी से कहते अनेक अंधकार पथ दे सुड़ंग भितर देखिए आपन को गति करने को पड़ो एवं शेष देखिए सुड़ंग शेष आलोक रही से आलोक आपन को पुणी दिव्यतार अनुसंधान देव। आपण भगवान सानिध्य पाइबे, अतिमानस शक्तिर आपण पुणी अधिकार हो उठे। सीता देवी केते परीक्षा देना, जनक राजार झील, ब्राह्मण श्रेष्ठ एवं राजर्षि जनकंकर झील, पुणी भूमिर सूता, भूमि जार पृथ्वी जार माँ एवं जहाँकर स्वामी होचंती स्वयं भगवान सच्चिदानंद पुरुष जे शांतम शाश्वतम मप्रमेय मनगम निर्वाण शांति प्रदम ब्रह्मा शंभु फणीन्द्र सभ्य मनीषम वेदांत वेद्यम विभुम जहाँ को ब्रह्मा शंभु फणीन्द्र शेषनाग समस्ते सेवा करती, इंद्र चंद्र वरुण कुबेर जहाँकर पदवंदना करती, से रामचंद्रंकर पत्नी तांको मध्य दुख भोगिबा पड़े। भगवान राम मध्य निजे जेहेतु विधाता रूप से विधान करि थांती, निजर भाग्य को मध्य निजे लिखती। निजर आमे जेबेली आमर प्रोग्राम करती, आमर रूटीन आमे जमती बनै दियंती मासरे मु एई दिन एई प्रोग्राम मोर एंगेजमेंट एठी अच्छी, यही काम मु करी। पूर्णमी दिन मोर यज्ञ करार अच्छी, पूर्णमी दिन अमावस्या दिन ए काम करी, एकादशी दिन मोर व्रत अच्छी, यही जगार अमुक जगह को जी से जगह को धमुक जी से जगार पुअर परीक्षा मत समय देवा पड़ो कि पिला पाठ पढ़ेबी। यही समय आम प्रत्येक मोर प्रार्थनार समय यही समय मोर गोरुपाई घास काटार समय यही समय चाषपाई मो बिल को देखापी यही समय जी जमी आम गोटे प्रोग्राम करी से प्रोग्राम को आम निजे काटती ना, सेमती भगवान विश्वस्रष्टा
विश्वर नियंता सी गोटे नियम करिथांती से नियम रे सी चलती तेणु तांको भाग्य को से लिखिदेइछंती मु जेतेबेले मनीष होइकी ए पृथ्वी पृष्ठ रे जन्म नेबी तेणु मनुष्य उचित कर्म करी दशरथ राजा पुआ हेबी कौशल्या माँ बालक रूप धारण करी से मु चारि हाथ होइकी जीवी ना मु मनुष्य उचित कर्म करी खेला लीला करी भाई मान सहित बुलबी सरसंधान करी सहित युद्ध करी माल युद्ध करी परास्त करदेवी पाखु मु परास्त होइजिबी एभली बालक लीला भगवान करने को लगे तांको स्त्री माने निजे सीता निजे सर्वद्रष्टा भगवान किंतु सी चाहिए भी सुधा सी तांको रोल करने को पड़ता जने वनवासी भाव में जने विरही स्वामी भाव में तेणु सी पागल प्राय से कांदी बुली भो वृक्षा पर्वतस्था बहु कुसुमजुता वायु न घून्यमाना रामे हम व्याकुलात्मा दशरथ तनय शोकसूत्रेण दग्ध बिंबुष्टि चारु नेत्रा सुविपुल जगना दीर्घकेशी सुमत्या हा सीता केन नीता मम हृदय गता को भगवान केन नीता तेणु भगवान निजे निजे पागल प्राय पर्वतर गछ लता को प्रश्न पचार गोदावरी नदी को प्रश्न पचार मो सीता को तुम देखीच कि आप आश्चर्य हे जदि परम ब्रह्म भगवान सी पुणी दुख भोगुंट कौन पुणी से वीर जंत्रणा से कातर होती केमी ना आमको ये पृथ्वी पृष्ठ जो ड्रेस आमको पिंधा पड़ी आम जड़े शिक्षक तेणु शिक्षक भाव में आमको पाठ पढ़ा पड़ो आम जी पढ़ा आम गोटे गुण पढ़ेले पिला तार 9 गुण आमको पढ़ा अच्छी गोटे घंटा पूरा पिला पढ़ेबा हेले 9 घंटा आमको पढ़ा पड़ो आपण दिने कोई दिन क्यों पाठ पढ़ी से पाठ को जदि सबुदिने पढ़ेबे ताले ठीक हम ना पिला आप नूतन धारणा दे पारे ना जुग प्रति मुहूर्त बदली बदली चली वर्तमान जी देखिए यही क्षण में जड़े राजा होती तो पर क्षण से इस्तफा देले आउ जड़े कई राजा हो आउ जड़े कई मंत्री हो जाती आपड़ जी से पुराणा कथा कहे ताल हम ना आमर जड़े सांग थे आम पढ़ला बेले हाईस्कल बेले मुझे नाम कहि ना मन दुख से करेंगे किंतु से एमती बही भी सब घोषी दिखती एमती भाव से अवश्य गोटे टीचर भाव में से यूपी स्कूल टीचर भाव में से रिटायर्ड करेंगे आउ कि दिन पर अच्छा तेणु 2-3 वर्ष पर से रिटायर्ड करेंगे किंतु मुझे देखी से जो आम सांगे पढ़ुले से आमर राष्ट्रपति था फकीरुद्दीन अली अहमद तापर बदली गले आमर राष्ट्रपति बदली गले जितेबाला आमको सार नगर विज्ञान पढ़ेला बेले पचारे अरे राष्ट्रपति नाम कहल से सी दृढ़तार से कहले फकीरुद्दीन अली अहमद समस्ते कहले ना आज्ञा बदली जा राष्ट्रपति ना से भूल कहला ताले तमें कह से कहले पिला माने समस्ते किए कहले नीलम संजीव रेड्डी किए कहले ज्ञानी जयल सिंह बा जी जहाँ जानी किए पूर्वतन राष्ट्रपति नाम कहीगले राजेंद्र प्रसाद तेणु ये किंतु कहला ना सार कहले नाई नाई ठीकटा हूँ या सेठू सी सांगे सांगे बहीटा को नहीं आसी कहते सार देखु बही रे लिखाई फकीरुद्दीन अली अहमद कहले अरे ना रे बहीटा छपा है 3 वर्ष तले 2 वर्ष तले सेतेबेले सी थिले से तांकरी नामटा रखाई जुग बदली गला गत काली 5 राष्ट्रपति भाव में शपथ नहीं आउ जड़े तेणु तांको ना कहवा को मु पचारि ना जाओ तेणु सी घोषी देते तेणु से बही कथा को जदि आप 3 वर्षर 5 वर्षर तलर पाठ को जदि आप पिला पढ़ेबे ताहले पिला माने नूतनत्व किसी ग्रहण करेंगे ना जुग बदली जाऊँगी विभिन्न नीति नियम बदली जाऊँगी पाठ बदली जाऊँगी आप पिला से 10-25 वर्ष तले कंप्यूटर पढ़ाऊ नथिले कंप्यूटर गोटे सब्जेक्ट थिला ताको किंतु कंप्यूटर रे विभिन्न एप्लिकेशन सब आम सब ता संपर्कित हवाक पड़ो एवं पिला सब तार धारणा दवाक पड़ो तेणु से सबू जुग बदली चली पुराणा जुग सहित आपड़ जब 25 वर्ष तलर पाठ को पढ़ेबे ताने छुआ मान मैंने बुद्धि देवे तेणु शिक्षक बंधु मैंने से समस्ते 9 गुण पढ़ंतु गोटे गुण पढ़ातु अधिक पढ़िले इतिहास समग्र भाव गोटे मोगल एम्परर इन इंडिया आप पढ़िले 50 खंड बही पढ़े तापर
ଏବଂ ପିଲାମାନଙ୍କୁ ଯେଉଁ ସାର କଥା କହିବେ ତାହା ହିଁ ହେବ ସେମାନଙ୍କ ପାଇଁ ଅମୂଲ୍ୟ ହୀରାଖଣ୍ଡ। ଆପଣଙ୍କୁ ସାତ ସମୁଦ୍ର ଭିତରେ ଆପଣଙ୍କୁ ପହଁରିବାକୁ ପଡ଼ିବ, ସମୁଦ୍ର ଭିତରେ ବୁଡ଼ିବାକୁ ପଡ଼ିବ, ବୁଡ଼ି ସାରି ଶିପ ସମୂହକୁ ଅଣ୍ଡାଳିବାକୁ ପଡ଼ିବ। ଅନେକ ଶିପ ଶାମୁକାକୁ ଅଣ୍ଡାଳିଲା ଭିତରେ ତାହା ଭିତରେ ଗୋଟିଏ ଶାମୁକା ଭିତରେ ମୁକ୍ତା ଥିବ। ସେଇ ମୁକ୍ତାଟାକୁ ସଂଗ୍ରହ କରି ଆପଣ ଆଣିବେ, ଆପଣଙ୍କର ପ୍ରିୟ ଶିଷ୍ୟମାନଙ୍କୁ ଆପଣ ବାଣ୍ଟିବେ। ଯଦି ତାହା ନ କରନ୍ତି ଆପଣଙ୍କୁ କେହି କେବେ ସମ୍ମାନ ଦେବେ ନାହିଁ। ତେବେ ଯାହା ହେଉ, ପ୍ରତ୍ୟେକ ଶ୍ରେୟ ବସ୍ତୁ ପଛରେ ନିଶ୍ଚିତ ଭାବରେ କିଛି ସାଧନାର ଦରକାର, କିଛି ଲୁହ ଦରକାର, କିଛି କଷ୍ଟ ଦରକାର। ଏସବୁ କଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି ପଛରେ, ଏବଂ ପଛରେ ନିଶ୍ଚିତ ଭାବରେ ଆପଣଙ୍କୁ ଫଳ ଦେବେ। ଯେମିତିକି ହରିଶ୍ଚନ୍ଦ୍ରଙ୍କର ପୁଅର ଜୀବନକୁ ପୁଣି ଫେରେଇ ଦେଲେ। ରାଜା କର୍ଣ୍ଣଙ୍କର କଥା ନିଅନ୍ତୁ, ଦାନବୀର କର୍ଣ୍ଣ। ସେ ଏମିତି ଦାନ ପ୍ରତ୍ୟେକ ଦିନ ପୃଥିବୀ ମାତା ତାଙ୍କୁ 7 ବାର ସୁନା ଦିଅନ୍ତି, ସେଥିରୁ ସେ କିଛି ରଖନ୍ତି ନାହିଁ, ସବୁ ଦାନ କରିଦିଅନ୍ତି। ହେଲେ ଆସୁଥିବା ପଦାରୁ ଆସୁଥିବା ଧନ ମୁଁ ସବୁ ଦେଇଦେବି। ବ୍ରାହ୍ମଣମାନେ ନେଇ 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 ସେମାନେ କ୍ଳାନ୍ତ ହୋଇପଡ଼ନ୍ତି। ଜାଉଁଳି ପକାଇକି ସେମାନେ ନିଅନ୍ତି, ଯାହା ଖାଇବା ପିଇବା ସମସ୍ତ ଆୟୋଜନ ହୁଏ। କର୍ଣ୍ଣ ଏମିତି ଦାନ ଦେଲେ ଯେ ଭଗବାନଙ୍କ ପର୍ଯ୍ୟନ୍ତ ଆସନ ଥରିଲା। ଭଗବାନ କହିଲେ, କ'ଣ କର୍ଣ୍ଣ ଏମିତି ଭାବରେ ନିଷ୍କାମ ଭାବରେ କିଛି ନିଜର କାମନା ନ କରିକି ସେସବୁ ଏମିତି ଦାନ କରିଦେଉଛନ୍ତି? ତାହେଲେ ଠିକ୍ ଅଛି, ମୁଁ ତାଙ୍କୁ ଦିନେ ଯାଇକି ଦାନ ମାଗିବି। ଭଗବାନ ଦିନେ ଗୋଟେ ବ୍ରାହ୍ମଣ ରୂପରେ ଚାଲି ଆସିଲେ। ବ୍ରାହ୍ମଣ ବିକାରୀ ବ୍ରାହ୍ମଣ, ଏବଂ ଖାଇବା ପାଇଁ ସେ ମାଗିଲେ ଯେ ମୋତେ କିଛି ଖାଦ୍ୟ ଦରକାର, ମୋର ସୁନା ରୂପା ଦରକାର ନାହିଁ, ମୋତେ ଭୀଷଣ ଭୋକ ହେଉଛି, ମୋତେ କିଛି ଜଳ ଦିଅ ଏବଂ ମୋତେ କିଛି ଅନ୍ନର ବ୍ୟବସ୍ଥା କର। କହିଲେ ତାହେଲେ ଠିକ୍ ଅଛି। ଅନ୍ନ ରୋଷେଇଆମାନଙ୍କୁ ଆଦେଶ ଦେଇଦେଲେ ରାଜା କର୍ଣ୍ଣ, ଅଙ୍ଗରାଜ କର୍ଣ୍ଣ। କହିଲେ ରୋଷେଇ ଭଲ ଭାବରେ କର, ବ୍ରାହ୍ମଣ ରୋଷେଇ ଆଜି ଭୋଜନ କରିବେ ଆମ ଘରେ। କହିଲେ ନାଇଁ ନାଇଁ ନାଇଁ, ରୋଷେଇଆଙ୍କ ଦ୍ୱାରା ରୋଷେଇ ଦରକାର ନାହିଁ, ତୁମର ପତ୍ନୀ ରୋଷେଇ କରିଦେବେ। କହିଲେ ଠିକ୍ ଅଛି। ପଦ୍ମାବତୀ କହିଲେ, ପଦ୍ମା ତମେ କ'ଣ କର, ରୋଷେଇର ବନ୍ଦୋବସ୍ତ କର। କହିଲେ ରୋଷେଇରେ ଆଜି କ'ଣ ତରକାରୀ କରିବ? କହିଲା ତରକାରୀ ଆପଣ ତ ବ୍ରାହ୍ମଣ, ଆପଣ ତ ସବଜି ଖାଇବେ, ବିଭିନ୍ନ ପନିପରିବା ଖାଇବେ, ଆପଣ ଶାକାହାରୀ। କହିଲେ ନାଇଁ ନାଇଁ, ମୁଁ ଶାକାହାରୀ ନୁହେଁ, ମୁଁ ସଂସାରୀ ବ୍ରାହ୍ମଣ, ତେଣୁ ମୁଁ ପୂଜାପାଠ କରେ ଯେ, କିନ୍ତୁ ମୁଁ ସମୟକ୍ରମେ ବୁଧବାର ଶୁକ୍ରବାର କିମ୍ବା ଯେଉଁ ବାରରେ ଆମିଷ ଖାଇହେବ ମୁଁ ସେ ବାରରେ ଆମିଷ ଖାଏ। ଆଜି ହେଉଛି ସେଇଭଳି ବାରଟିଏ, ତେଣୁ ମୁଁ ବହୁତ ଦିନ ହେଲା ଆମିଷ ଖାଇ ନାହିଁ, ତେଣୁ ମୋତେ ଟିକେ ଆମିଷ ଭୋଜନ ଦେବାକୁ ପଡ଼ିବ। ହେଲେ ଠିକ୍ ଅଛି, ମାଛ ମଗାଇଦେବା। କହିଲା ନାଇଁ ନାଇଁ, ମାଛ ଦରକାର ନାହିଁ। ଆଉ କହିଲେ କିଛି ମୋର ମାଂସ ଦରକାର। କହିଲେ ଠିକ୍ ଅଛି, ମାଂସ ଆମେ କ'ଣ କରିବା ନା ବଚରଙ୍କ ଘରକୁ ଯିବା, ବା ଆମର କଂସେଇ ଘରକୁ ଯାଇକି ଆମେ ମାଂସ ମଗାଇ ଦେଇପାରିବା। ନହେଲେ ନାଇଁ ନାଇଁ, ସେ ମାଂସ ନୁହେଁ। କହିଲା ଠିକ୍ ଅଛି, ମୁଁ ଶିକାର କରିବାକୁ ନିଜେ ଯିବି, ଶିକାର ଯାଇକି ମୃଗ ବା କିଛି ଶଶା କିମ୍ବା ଗଣ୍ଡା ମାରିକି ମୁଁ ଆଣିବି, ଆପଣ ତାକୁ ଭୋଜନ କରିବେ। କହିଲେ ନାଇଁ ନାଇଁ, ସେ ମାଂସ ମୋର ଦରକାର ନାହିଁ। କହିଲେ ମୋର ମଣିଷ ମାଂସ ଦରକାର। କହିଲେ ମଣିଷ ମାଂସ? ଆପଣ ବ୍ରାହ୍ମଣ, ଆପଣ ମାଂସ ଆହାର କରନ୍ତି, ପୁଣି ମଣିଷ ମାଂସ ଆହାର କରିବେ? କହିଲେ ହଁ ହଁ, ବେଳେବେଳେ ମଣିଷର କାମନା ତ ବିଭିନ୍ନ ପ୍ରକାର ହୁଏ ନା, ତେଣୁ ମୁଁ ବୟୋବୃଦ୍ଧ ହେଇଗଲେଣି, ତେଣୁ ଜୀବନଟା ଚାଲିଯିବ, ଟିକେ ମଣିଷ ମାଂସ ଖାଇକି ଗଲେ ଲାଭ କ'ଣ, ନା କ'ଣ କ୍ଷତି ହେଇଯିବ କ'ଣ? ତେଣୁ ଟିକେ ମୁଁ ଚାଖିବି ବୋଲି ଇଚ୍ଛା କରୁଛି। କହିଲା ଠିକ୍ ଅଛି, ମଣିଷ ମାଂସ ତୁମକୁ ଦିଆଯିବ। କହିଲା ନା ନା, ମଣିଷ ମାଂସ ମାନେ କୌଣସି ପ୍ରଜାକୁ ଆଣିକି ତୁମେ ଦେବ କି? ସେମିତି କରିବ ନାହିଁ, ତୁମରି ବଂଶ ଭିତରେ ତୁମେ କରିବ। କହିଲେ ତାହେଲେ ମୋର ମାଂସ ମୁଁ ଦେବି, ଜଙ୍ଘରୁ ହେଉ କିମ୍ବା ଆମର ପୃଷ୍ଠ ଦେଶରୁ ହେଉ ମୁଁ ଦେଇପାରିବି। କହିଲା ସେ ମାଂସ ସେମିତି ହେବ ନାହିଁ। ସମ୍ପୂର୍ଣ୍ଣ ଭାବରେ ମୁଁ ଟିକେ ବୟୋଜ୍ୟେଷ୍ଠ ମାଂସ ଖାଇଲେ ମୋର ଦାନ୍ତ ପଡ଼ି ଆସିଲାଣି, ତେଣୁ ସେ ରେକଟି ହେବ, ସେସବୁ ଦରକାର ନାହିଁ। ମୁଁ ଜାଣୁଛି ତୁମର ଗୋଟିଏ କଅଁଳିଆ ପୁତ୍ରଟିଏ ଅଛି, ବିଶିକେଶନ ବୋଲି ତା'ର ବିଶ୍ୱକ୍ସେନ। କହିଲେ ହଁ, ବିଶ୍ୱକ୍ସେନ ମୋର ଗୋଟିଏ ମାତ୍ର ପୁତ୍ର। କହିଲେ ତାରି ମାଂସ ଟିକେ ଭାରି କୋମଳ ଲାଗନ୍ତା, ତାକୁ କାଟିକି ତୁମେ ମାଂସ କରିକି ମୋତେ ଦେଉନ, ସଂସ୍କାର କରିକି ଦେଉନ। କହିଲେ ଆପଣ ମୋର ପୁତ୍ରର ମାଂସ ଖାଇବେ, ଆମେ ପିତା ମାତା ଆମେ କେମିତି? କହିଲେ ହଁ ଠିକ୍ ଅଛି, ତୁମେ ଯଦି ନ ଦେବ ମୁଁ ଫେରିଯିବି। କହିଲେ ନାଇଁ ନାଇଁ, ଆପଣ ଜଣେ ଭିକ୍ଷୁକ ଏବଂ କ୍ଷୁଧାର୍ଥୀ, ତୁମକୁ ମୁଁ ଖାଲି ହାତରେ ଫେରେଇ ଦେବି? ଏ ଭୁବନ ବିଖ୍ୟାତ ଯଶରେ ମୋର କଳଙ୍କ ଲାଗିବ ନା। ରାଣୀକି କହିଲେ ପୁତ୍ରଟିର ବର୍ତ୍ତମାନ କ'ଣ କର, ପୁତ୍ରଟିକୁ କାଟିବାର ବ୍ୟବସ୍ଥା କର। ଯାହା ସେମାନେ କାଟିଛନ୍ତି,
କାଟିକି ଯେତେବେଳେ ରୋଷେଇ କରିକି ଦେଇଛନ୍ତି, ଏହି ସମୟରେ କ'ଣ ହେଇଛି ନା ମାଂସ ତରକାରୀ କରିଦେଇଛନ୍ତି ନିଜେ ପତ୍ନୀ ରାଣୀ ପଦ୍ମା, ଏବଂ ତାକୁ ବାଢ଼ିଛନ୍ତି। କହିଲେ ଆଉ ଗୋଟିଏ ପତ୍ର ଆଣ। 3 ଜଣ ବସିଛନ୍ତି, କର୍ଣ୍ଣ ବସିଛନ୍ତି, ତାଙ୍କର ପତ୍ନୀ ବସିଛନ୍ତି, ଏବଂ ବ୍ରାହ୍ମଣ ପାଇଁ ବଢ଼ା ହେଇଛି ପତ୍ର। କଦଳୀ ପତ୍ରରେ ତଳେ ବସିକି ଖାଉଛନ୍ତି ସମସ୍ତେ। ଏହି ସମୟରେ ବ୍ରାହ୍ମଣ କହୁଛନ୍ତି, କେମନ୍ତ କଥା, ମୋତେ ତୁମର ଆଉ ଜଣେ ପୁତ୍ର ଅଛି, ତା ପାଇଁ କ'ଣ ବାଢ଼ିବନି? କହିଲା, ପୁତ୍ରକୁ ତ ଆମେ କାଟିକି ଦେଇଦେଲୁ, ଆପଣ କି କଥା କହୁଛନ୍ତି? କହିଲା, ନାଇଁ ତା ପାଇଁ ବାଢ଼। କହିଲେ, ହସିଲେ ସମସ୍ତେ, କହିଲେ ବାଢ଼। ତୁମର ପୁତ୍ରକୁ ତୁମେ ଯଦି ପ୍ରକୃତରେ ମୋତେ ସମର୍ପଣ କରିଥିବ ଆତ୍ମାର ସହିତ, ତୁମର ପୁତ୍ର କ'ଣ ମରିଯାଇପାରିବ? ତୁମେ ସତ୍ୟକୁ, ଧର୍ମକୁ, ନ୍ୟାୟକୁ ଏବଂ ଦାନକୁ ସମ୍ବଳ କରିଛଟି, ତମେ ବାଢ଼। ବାଢ଼ିଲା ପରେ ଡାକିଛନ୍ତି, ପୁଅ ଡାକ, ଡାକ ଆରେ ବିଶ୍ୱକ୍ସେନ, ଆସ ଆମେ ଭୋଜନ କରିବା। ଡାକିଛନ୍ତି କର୍ଣ୍ଣ ଏବଂ ସେ ଆସିଛନ୍ତି। ବ୍ରାହ୍ମଣ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି, ସେ ବ୍ରାହ୍ମଣ ଭଗବାନ। ତେଣୁ ଏମିତି କର୍ଣ୍ଣକୁ ମଧ୍ୟ ପରୀକ୍ଷା କରିଛନ୍ତି, ଯୁଧିଷ୍ଠିର ମହାରାଜଙ୍କୁ ପରୀକ୍ଷା କରିଛନ୍ତି। ଆମେ ତ କେଉଁ ସାଧାରଣ ଲୋକ, ତେଣୁ ଆମ ପାଇଁ କ'ଣ ଯଦି ଟିକେ କେତେବେଳେ ଦୁଃଖ, କେତେବେଳେ ଯାତନା, କେତେବେଳେ କାହାର ଜମି ହରିଗଲା, କାହାର ଟଙ୍କା ହରଣ ହେଇଗଲା, କାହାର ଚୋରି ହେଇଗଲା, କି ଘର ପଡ଼ିଗଲା, କି କୌଣସି ଗୋଟେ ବିପଦରେ ଯଦି ଖର୍ଚ୍ଚ ହେଇଯାଇଛି, ବା ଆମେ ଯଦି ଦରିଦ୍ରରୁ ଦରିଦ୍ରତର ଆମେ ଯଦି 1000 ଥର ଆମେ ଦୁଃଖ ଦାରିଦ୍ର୍ୟ ଭିତରେ ଭିକ୍ଷା ମଧ୍ୟ ମାଗିଲେ ବି ସୁଦ୍ଧା ତଥାପି ଆମେମାନେ ହତାଶ ହେବାର ନାହିଁ। ଭଗବାନ ଉପରେ ଅଛନ୍ତି, ସେ ଗୌଣୀ ପୂରିଲେ ସେ ଫଳ ଦିଅନ୍ତି। ତେଣୁ ଆମର ଦୁଃଖର ଗୌଣୀ ଯେତେବେଳେ ପୂରିଯିବ, ସେତେବେଳେ ସୁଖ ଆସିବ ହିଁ ଆସିବ, ଭଗବାନ ସୁଖ ଦେବେ। ତେଣୁ ଆମେ ବିପଦ ପ୍ରଭୁଙ୍କ କଷଟି ପାଷାଣ, ପରଖନ୍ତି ତହିଁ ନର ହୃଦ ଟାଣ। ମଣିଷର ହୃଦୟରେ ଟାଣ କେତେ, ଧୈର୍ଯ୍ୟ କେତେ, ସେ ଧୈର୍ଯ୍ୟକୁ ପରୀକ୍ଷା କରିବା ପାଇଁ ଭଗବାନ ବିପଦ ପରେ ବିପଦ ଦିଅନ୍ତି, ଆହୁରି ଦିଅନ୍ତି। ମୁଁ ଗୋଟେ କବିତାରେ ଲେଖିଥିଲି, ବିପଦ ନିକଷେ କଷି ପୁଣି କଷେ, ଶୁଦ୍ଧ ସୁନା ମଣି ସକୁ, ସେହି ସ୍ୱର୍ଣ୍ଣକାର ଅତି ସେ ନିଷ୍ଠୁର, ଭାବେ କଷଇ ଆମ୍ଭକୁ। ଆପଣମାନେ 100 ସୁନା ଆଣିଥିବେ ଦୋକାନରୁ, 24 କ୍ୟାରେଟର ସୁନା ଆଣିଲେ, ସେଥିରେ ହଲମାର୍କ ଥିବ। ଆପଣ ସେ ସୁନା କିଣିକି ଆଣିଲେ, ସେଇ ଦୋକାନରୁ ଆଣିଲେ, ଏବଂ ତାପରେ 8 ଦିନ ଘରେ ରଖିକି ତ ପୁଣି ତାକୁ ବିକିବାକୁ ଗଲେ, ସେଇ ସିମ୍ବଲ ଅଛି। ସେ ଜାଣିଥିବ ଏଇ ହାରଟା ମୁଁ ବିକିଥିଲି, କିନ୍ତୁ ତଥାପି ସେ କ'ଣ କରିବ, ମନରେ ସନ୍ଦେହ ଆଣିବ, କହିବ ନା ନାଇଁ ସେ ଗୋଟେ ଡୁପ୍ଲିକେଟ୍ କିଛି କରିଛି କି, ତାକୁ ଟିକେ କ'ଣ କରିବ ନା ଟିକେ କଷଟିରେ କଷିଦେବ, ଦେଖିବ 100 ସୁନା। ଫେରେ ତାକୁ କ'ଣ କରିବ, ଟିକେ କତୁରିରେ କାଟିଦେବ, ହଁ ଠିକ୍ ଅଛି, ତ ନରମ ଅଛି, ତା'ର ନମନୀୟତା ତ ଅଛି, ହେଲା। ତଥାପି ସେ ଟିକେ ସନ୍ଦେହ ପୁଣି କରିବ, ତାতে ଟିକେ ଏସିଡ଼ ପକାଇଦେବ। ଏସିଡ଼ ପକାଇକି ଦେଖିଲା ଯେତିକି ସୁନାକୁ ସେତିକି ସୁନା ଅଛି, ପୋଡ଼ି ଯାଉନାହିଁ, କିଛି ଖାଦ ନାହିଁ। ତାପରେ ସେ କ'ଣ କରିବ, ଗୋଟେ ଜୁତାରେ 2 ପାହାର ଦେବ। ତଥାପି ତା'ର ମନରେ ସନ୍ଦେହ ଆସିବ, କାଳେ କିଛି ଏଥିରେ ମୋ ପାହାରରେ କିଛି କେଉଁଠି ଦୋଷ ରହିଗଲା କି। ତାପରେ ଶେଷକୁ ଆଉଟି ଦେବ। ଆଉଟି ଦେଇକି 100 ସୁନା କିନ୍ତୁ ଏତେ ଦୁଃଖ ପାଉଛି, ତାରି ସୁନା ପୁଣି ତାକୁ ସେ ଏତେ ଦୁଃଖ ଦେଉଛି। ସେମିତି ଭଗବାନଙ୍କର ଆମେ ସମସ୍ତେ। ତେଣୁ ଭଗବାନ ଆମକୁ ପରୀକ୍ଷା ପରେ ପରୀକ୍ଷା କରିବେ। ଆମେ ଦେଖିବା ସେ ସତ୍ୟ ପଥରେ ଯାଉଛି ନା, ଧର୍ମ ପଥରେ ଯାଉଛି ନା, ତା ଭିତରେ କିଛି ଛଦ୍ମତା ଅଛି କି, ଛଳନା ଅଛି କି, କପଟ ଅଛି କି। ଭଗବାନ ସବୁକୁ ଭଲ ପାଆନ୍ତି, କିନ୍ତୁ କୌଣସି ଜିନିଷ ଭିତରେ କପଟତା, ଛନ୍ଦ, ମାୟା ଯଦି ଥାଆନ୍ତି, ଭଲ ପାଆନ୍ତି ନାହିଁ ଭଗବାନ। ତେଣୁ ଭଗବାନ ପରୀକ୍ଷା କରନ୍ତି ଆମକୁ, ମାୟା, ଛନ୍ଦ, କୈତବ ଆଚରଣରୁ ଆମେ ଦୂରରେ ରହି ଭଗବାନଙ୍କର ଧର୍ମ ପଥରେ ରହୁଛନ୍ତି କି, ସତ୍ୟ ପଥରେ ରହୁଛନ୍ତି କି। ଏବଂ ମୁଁ ବିଶ୍ୱାସ କରେ ଭଗବାନ ବିଶ୍ୱସ୍ରଷ୍ଟା, ବିଶ୍ୱଦ୍ରଷ୍ଟା, ସେ ଦ୍ରଷ୍ଟା ସାକ୍ଷୀ, ସେ ସମସ୍ତଙ୍କର ଆଧାର, ସେ ପୁଣି ଦାତା। ସେ ନିଶ୍ଚିତ ଭାବରେ ସେ ସତ୍ୟକୁ ବୁଝିବେ, ଧର୍ମକୁ ବୁଝିବେ, ଜ୍ଞାନକୁ ବୁଝିବେ ଏବଂ ଫଳ ଦେବେ। ବର୍ତ୍ତମାନ ଯଦି ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ଦାନବୀର ହରିଶ୍ଚନ୍ଦ୍ରଙ୍କ ପରି ଦୁଃଖ ପାଉଥାନ୍ତି, ଦିନେ ବିଜୟ ହେବ ତାଙ୍କର।
ନଳରାଜାଙ୍କର ଦିନେ ଅନ୍ୟ ଘରେ ଘୋଡ଼ା ଘାସ କାଟିଛନ୍ତି। ଘୋଡ଼ାମାନେ ଖାଇବେ ଯେ ବତିଶ ବିଦ୍ୟାରେ ପାରଙ୍ଗମ, କିନ୍ତୁ ସେ ଘାସ କାଟିବାକୁ ପଡ଼ିଛି। ଘୋଡ଼ାମାନଙ୍କୁ ଘାସ କାଟିକି ଦେବେ ଏବଂ ଘୋଡ଼ାଙ୍କର ସହିସ ଭାବରେ ତାଙ୍କର ଚର୍ଚ୍ଚା କରିବେ। ଘୋଡ଼ାମାନଙ୍କ ପାଇଁ ଘାସ କାଟି ଦେବା, ତାଙ୍କର ଗୁହାଳ ସଫା କରିବା, ଯାବତୀୟ ଘୋଡ଼ାମାନଙ୍କୁ ଔଷଧ ଦେବା, ଏଇ କଥା ମଧ୍ୟ କରୁଥିଲେ। ତେଣୁ ଏଭଳି ଜ୍ଞାନୀ ଲୋକ, ବତିଶ ବିଦ୍ୟାରେ ପାରଙ୍ଗମ ଯେଉଁ ନଳରାଜା, ଯିଏ ବିନା ଅଗ୍ନିରେ, ବିନା ଦିଆସିଲି କି ଚକମକି ପଥର ବା କୌଣସି ଅରଣି ଦ୍ୱାରା ଅରଣିକୁ ଘଷି ସେ ନିଆଁ ବାହାର କରନ୍ତି ନାହିଁ। ଶୂନ୍ୟରେ ଆବାହନ କରନ୍ତି, ମନ୍ତ୍ର ପାଠ କରିଦେଲେ ଜଳି ଉଠେ। ବା ବିଜ୍ଞାନୀ, ସେ ବଡ଼ ବିଜ୍ଞାନୀ ଥିଲେ। ହୁଏତ ପୋଟାସିୟମ୍ ପରମାଙ୍ଗାନେଟ୍ରେ ପାଣି ଟିକେ ପକାଇ ଦେଉଥିଲେ କିମ୍ବା ସେ ପବନର ସଂସ୍ପର୍ଶରେ ଆସିଲା ଫଳରେ ସେଥିରେ ନିଆଁ ଜଳି ଯାଉଥିଲା। ତେଣୁ ସେ ପୋଟାସିୟମ୍ ପରମାଙ୍ଗାନେଟ୍ ହୁଏତ ସେ ବ୍ୟବହାର କରୁଥିଲେ। ତେଣୁ ସେ ଯାହା ହଉ, ତେଣୁ ଏତେ ବିଦ୍ୟାର ଅଧିକାରୀ ସେ ମଧ୍ୟ ଦୁଃଖ ଭୋଗିଛନ୍ତି। ଭଗବାନ ରାମଚନ୍ଦ୍ର ମଧ୍ୟ ଦୁଃଖ ପରେ ଦୁଃଖ ପାଇଛନ୍ତି। ଭଗବାନ କୃଷ୍ଣ ମଧ୍ୟ ଜନ୍ମ ବେଳରେ ମା ଦେବକୀ ବସୁଦେବ ବନ୍ଧନରେ ଅଛନ୍ତି, ଜନ୍ମ ହୋଇଛନ୍ତି। ପିଲାଟି ବେଳକୁ ଷଣ୍ଢା, ସକଟା, ଅଘା ବକା, ଧେନୁକା କେତେ ବିପଦ ଦେଇଛନ୍ତି, ତାକୁ ମଧ୍ୟ ସେ ସହିଛନ୍ତି। ଶେଷରେ କଂସ ମାମାଙ୍କୁ ମାରିଛନ୍ତି ଏବଂ ତାପରେ ଯାଇଛନ୍ତି ଜରାସନ୍ଧ ଇତ୍ୟାଦି ବା କୌରବ ବାହିନୀ ଏମାନଙ୍କୁ ସବୁ ଧ୍ୱଂସ କରିଛନ୍ତି। ନିଜେ ମଧ୍ୟ ନିଜର ବଡ଼ ପୁତ୍ର ପର୍ଯ୍ୟନ୍ତ ନିଜ ବଂଶକୁ ଉଚ୍ଛେଦ କରି କୋକଆ ଭୟ ସୃଷ୍ଟି କରି ନିଜର ବଡ଼ ପୁତ୍ର ପର୍ଯ୍ୟନ୍ତ ପ୍ରଦ୍ୟୁମ୍ନ ବିନା ଦୋଷରେ ମଧ୍ୟ ନିଜେ ବ୍ରାହ୍ମଣର କଥାକୁ ମାନି ବ୍ରାହ୍ମଣର ଅଭିଶାପକୁ ଗ୍ରହଣ କରି ଅଷ୍ଟାବକ୍ର ମୁନି ଅଭିଶାପ ଦେଇଥିଲେ, ଏ ପୁତ୍ର ଯେବେ ପ୍ରସବିବ କୁଳ ସମୂଳେ ନାଶ ଯିବ। ତେଣୁ ଯଦୁବଂଶ ଧ୍ୱଂସ ହେବା ପାଇଁ ଯେଉଁ ବ୍ରାହ୍ମଣ ଅଭିଶାପ ଦେଇଛନ୍ତି, ସେ ଅଭିଶାପକୁ ସେ ସ୍ୱୀକାର କରି ନେଇଛନ୍ତି ଏବଂ କୂଳ ସହିତ ସେ ବଡ଼ ପୁଅକୁ ମଧ୍ୟ ମାରି ଦେଇଛନ୍ତି ଏବଂ ଶେଷରେ ନିଜର ମୃତ୍ୟୁ ମଧ୍ୟ ଜାରା ଶବର ହାତରେ ସମର୍ପଣ କରିଦେଇ ବ୍ରାହ୍ମଣର କଥାକୁ ରକ୍ଷା କରିଛନ୍ତି। ତେଣୁ ଭଗବାନ ସତ୍ୟସନ୍ଧ, ସେ ସମସ୍ତ ସତ୍ୟକୁ ଦେଖୁଛନ୍ତି କିନ୍ତୁ ଅପେକ୍ଷା କରନ୍ତି। ଭଗବାନ ଅପେକ୍ଷା କରନ୍ତି ଦେଖିବା ଇଏ ଠିକ୍ ବାଟରେ ଯାଉଛି ନା ମଝିରେ ଦୋହଲି ଯାଉଛି। ତେଣୁ ଆପଣମାନେ କସ୍ମିନ୍ କାଳେ ଆପଣଙ୍କର ସତ୍ୟ, ଧର୍ମ, ନ୍ୟାୟକୁ ତ୍ୟାଗ କରନ୍ତୁ ନାହିଁ। ଭଗବତୀ ବିଶ୍ୱାସ କରୁଛନ୍ତି ତ ଭଗବତୀ ବିରଜାଙ୍କୁ ବିଶ୍ୱାସ କରୁଛନ୍ତି, ଚର୍ଚ୍ଚିକାଙ୍କୁ ବିଶ୍ୱାସ କରୁଛନ୍ତି, ସମଲେଶ୍ୱରୀଙ୍କୁ ବିଶ୍ୱାସ, ବୈଷ୍ଣୋଦେବୀଙ୍କୁ ବିଶ୍ୱାସ କରୁଛନ୍ତି ବା ବଗଳାମୁଖୀଙ୍କୁ ବିଶ୍ୱାସ କରୁଛନ୍ତି। ଯେଉଁ ଦେବୀ ଦେବତାଙ୍କୁ ଆପଣ ବିଶ୍ୱାସ କରନ୍ତୁ, ତାଙ୍କ ମାର୍ଗରେ ଯାଉଛନ୍ତି ତ ସେଠି କେତେ ପରୀକ୍ଷା କରିବା ପାଇଁ। ଯେବେ ରାମଚନ୍ଦ୍ରକୁ ମଧ୍ୟ ଦୁର୍ଗା ପରୀକ୍ଷା କରିଥିଲେ, 108 ପଦ୍ମଫୁଲରୁ ଗୋଟେ ପଦ୍ମଫୁଲ ନେଇଗଲେ। ଦେଖିବା ରାମଚନ୍ଦ୍ର କ'ଣ କରୁଛନ୍ତି। ତେଣୁ ଭଗବାନ ନିଜର ଆଖି ତାଡ଼ି ଦେଇଥିଲେ, ଆପଣ ଜାଣିଛନ୍ତି କଥା। ତେଣୁ ପରୀକ୍ଷା ଜୀବନରେ ନ ଆସିଲେ ଆମେ ପରୀକ୍ଷିତ ହୋଇପାରିବା ନାହିଁ, ଆମେ ଦିଗ୍ବିଜୟୀ ହୋଇପାରିବା ନାହିଁ, ଫଳ ପାଇପାରିବା ନାହିଁ। ସେଇ ପିଲା ବେଷ୍ଟ ହୁଏ ଯିଏ ବହୁ ପରିଶ୍ରମ କରିଥାଏ, ବହୁ ଦୁଃଖ ସହିଥାଏ। ପାଠ ପଢ଼ିଲା ବେଳେ ଯିଏ ରାତି ରାତି ଅନିଦ୍ରା ହେଇ 17-18 ଘଣ୍ଟା 20 ଘଣ୍ଟା ଯିଏ ପଢ଼ିଛି, 5 ଘଣ୍ଟା ବିଶ୍ରାମ ଆଉ ନିତ୍ୟକର୍ମ ପାଇଁ ଖାଇବା ପିଇବା ଶୋଇବା ଆଉ ନିତ୍ୟକର୍ମ କରିବା, ପ୍ରକୃତି କରିବା, ଏଇଥିରେ ସେ କଟେଇଛନ୍ତି। କିନ୍ତୁ 18 ଘଣ୍ଟା 20 ଘଣ୍ଟା ପଢ଼ିଛନ୍ତି ଯିଏ, ସେଇ ବେଷ୍ଟ ହେଇଛନ୍ତି। ତେଣୁ ସେଇଭଳି ଆପଣ ଯଦି ଭଲ ମଣିଷଟିଏ ହେବେ, ତେଣୁ ଭଲ ଭାବରେ ଦୁଃଖକୁ ସହିବା ଶିଖନ୍ତୁ। ଦୁଃଖ ଲୁହ ନଥିଲେ ଆପଣମାନେ ଆପଣଙ୍କ ଶରୀର ଲୁହା ହେବ ନାହିଁ। ତେଣୁ ଲୁହା ଯଦି ଶରୀର କରିବା ଧୈର୍ଯ୍ୟ ଅଧିକ ଧୈର୍ଯ୍ୟବାନ ଯଦି କରିବାକୁ ହେବ, ଆପଣଙ୍କୁ କାନ୍ଦିବାକୁ ପଡ଼ିବ। ଆହୁରି ଭଲ କଥା ହେବ, ଆପଣ କାନ୍ଦିବେ ନାହିଁ, ଲୁହ ଗଡ଼େଇବେ ନାହିଁ। ଏହା ଭଗବାନଙ୍କର ଦାନ ବୋଲି ଆଖିର ଦୁଃଖକୁ ସହି ନେଇ ଆଖିର ଲୁହକୁ ଆଖିରେ ମାରିଦେବେ। ଭଗବାନଙ୍କର ପ୍ରତିବାଦ କରିବେ ନାହିଁ। ହେ ପ୍ରଭୁ, ତୋ ବିଧାନରେ ଯାହା ରଖିଛୁ ତାହା ହିଁ ମୋତେ ମିଳୁ। ହେ ମହାବାହୁ, ମୋର କପାଳରେ ଯାହା ଅଛି ତାହା ହେଉ। ହେ ମହାବାହୁ, ମୋର କପାଳରେ ଯାହା ଅଛି ତାହା ହେଉ। କାହିଁକି ମାଗିବି କିସ ଦିଅ ବୋଲି, ମାଗିଲେ କି ମିଳେ ତାହା। ମୋର କପାଳରେ ଯାହା ତୁ ଲେଖିଛୁ ମୋତେ ତ ମିଳିବ ତାହା। ଏତିକି କରିବୁ ଯିବା ବେଳେ, ଏତିକି କରିବୁ ଯିବା ବେଳେ, ତୋ ନାମ ତୁଣ୍ଡରେ ଥାଉ ହେ ମହାବାହୁ। ମୋର କପାଳରେ ଯାହା ଅଛି
ତାହା ହେଉ ହେ ମହାବାହୁ, ମୋର କପାଳରେ ଯାହା ଅଛି ତାହା ହେଉ। ଭଗବାନ ମହାବାହୁ ସେ ଦାନ ଦେବେ ଯେତେବେଳେ ଅଜସ୍ର ଅଜାଡ଼ି ଦେବେ, ତେଣୁ ଧୈର୍ଯ୍ୟ ଧରାଯାଉ। ଆପଣଙ୍କର ଧୈର୍ଯ୍ୟର ସୀମା, ଅନେକ କହନ୍ତି ଚୂଳ ତ ପାଚିଗଲା, ଆଉ କେତେ ଦିନ ମୁଁ ଦୁଃଖ ସହିବି। ନା ନା, ଆପଣ ଗୋଟିଏ ପରେ ଗୋଟିଏ ଦୁଃଖ ପାଉଥିବେ, ଭଗବାନଙ୍କୁ ଛାଡ଼ିବେ ନାହିଁ। ଦେଖିବେ ଭଗବାନ ନିଷ୍ଠୁର ନୁହନ୍ତି, ଭଗବାନ ଅତ୍ୟନ୍ତ କୋମଳ, ଶାନ୍ତ, ଶାଶ୍ୱତ, ଏତେ କୋମଳ, ଏତେ ଏତେ ନମ୍ର, ଭଗବାନ ଏତେ ନମନୀୟ, ସେ ଆପଣଙ୍କୁ ଏତେ ସହଜରେ ଆପଣଙ୍କର ଦୁଃଖକୁ ସେ କ'ଣ ସହି ନେବେ ବୋଲି ଭାବୁଛନ୍ତି? ଭଗବାନ ଆପଣଙ୍କୁ ସବୁ ଦେଖନ୍ତି, ଛାତିକୁ ପଥର କରିଦିଅନ୍ତି। ବାପା ମା' ମଧ୍ୟ ପିଲା ଛୁଆଙ୍କୁ ବେଳେବେଳେ କ'ଣ କରନ୍ତି ନା ଦଣ୍ଡ ଦିଅନ୍ତି, ମିଛମିଛିକା ଦଣ୍ଡ ଦିଅନ୍ତି, ଚିମୁଡ଼ି ଦିଅନ୍ତି, ଚୁଟି ଟିକେ ଟାଣି ଦିଅନ୍ତି, କଲି ଟିକେ ଟେକି ଦିଅନ୍ତି, କାନ ଟିକେ ମୋଡ଼ି ଦିଅନ୍ତି। କାହିଁକି? ଦେଖିବା ପୁଅ ମୋତେ କ'ଣ କହୁଛି, ପୁଅ ମୋତେ ମାରୁଛି କି ନାହିଁ। ପୁଅକୁ ହଇରାଣ କରନ୍ତି, ପଇସା ଦେବାକୁ ଥିବ ଦେବେନି, ଜାଣି ଜାଣି ତାଙ୍କ ଆଇରନ୍ କରିଦେବେନି ତାଙ୍କ ପ୍ୟାଣ୍ଟ ସାର୍ଟକୁ, କହିବେ ସେ ନିଜେ ନିଜେ କରି ଶିଖୁ। ତେଣୁ କଷ୍ଟ ବାପା ମା' ମାନେ ମଧ୍ୟ ପୁଅ ପିଲା ଛୁଆଙ୍କୁ ଭଲ କରିବା ପାଇଁ ଯେମିତି କଷ୍ଟ ଟିକେ ଜାଣି ଜାଣି ଦିଅନ୍ତି, ସେମିତି ଭଗବାନ ଶୁଦ୍ଧ ସୁନା ମଣିଷକୁ, ସହି ସୁନା ଯେଉଁ ମଣିଷ, ତାକୁ ଯେମିତି ବଣିଆ 50 ଥର ପରୀକ୍ଷା କରେ, ସେଇଭଳି ସତ୍ ମଣିଷକୁ, ଶୁଦ୍ଧ ମଣିଷକୁ ଭଗବାନ ବାରମ୍ବାର ପରୀକ୍ଷା କରିକି ତାକୁ ହିଁ ସାର୍ଟିଫିକେଟ୍ ଦିଅନ୍ତି। ସାର୍ଟିଫିକେଟ୍ ପାଆନ୍ତି ଯୁଧିଷ୍ଠିର, ଯିଏକି ସ୍ୱଦେହରେ ସ୍ୱର୍ଗକୁ ଯାଆନ୍ତି। ଅନ୍ୟମାନେ ସମସ୍ତେ ମଲା ପରେ ଯାଇଛନ୍ତି, କିନ୍ତୁ ପୁଣ୍ୟ ଶ୍ଲୋକ ନଳରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକାଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ଏ ସୃଷ୍ଟିରେ 4 ଜଣ କେବଳ ଦୁଃଖ ସହିବାରେ ଟପ୍ ମୋଷ୍ଟ। ସେ ହେଉଛନ୍ତି, ଜଣେ ହେଉଛି ପ୍ରଥମେ ପୁଣ୍ୟ ଶ୍ଲୋକ ନଳରାଜା, ନଳ ଭଳି ଦୁଃଖ କେହି ସହିନାହାନ୍ତି। ପୁଣି ଦ୍ୱିତୀୟରେ ନା ଯୁଧିଷ୍ଠିର ଭଳି କେହି ଦୁଃଖ ସହିନାହାନ୍ତି। ଧୈର୍ଯ୍ୟଶୀଳ ଏତେ ଧୈର୍ଯ୍ୟବାନ କେହି ନାହାନ୍ତି। ଆଉ ଜଣେ ତୃତୀୟ ହେଉଛନ୍ତି କିଏ? ମା' ସୀତା ସତୀ, ସତୀ ସୀତା, ସେ ହେଉଛନ୍ତି ତୃତୀୟ ଦୁଃଖ ସହିବା ଲୋକ। ଏବଂ ଚତୁର୍ଥ ଦୁଃଖ ସହିବା ଲୋକ ହେଉଛନ୍ତି ସେ ନିଜେ ସ୍ୱୟଂ ଜନାର୍ଦ୍ଦନ ବାସୁଦେବ ଶ୍ରୀକୃଷ୍ଣ। ସମସ୍ତଙ୍କ ଅନ୍ତର ଭିତରେ ଯିଏ ବିଦ୍ୟମାନ ଅଛନ୍ତି ବାସୁଦେବ ସର୍ବମିତି, ସେହି ବାସୁଦେବ ଭଗବାନ ମନୁଷ୍ୟ ଲୀଳା କରିବାକୁ ଆସି ସକଳ ପ୍ରକାର ଦୁଃଖ ସେ ସହିଛନ୍ତି। ଜୀବନ ସାରା ଖାଲି କୃଷ୍ଣ କାନ୍ଦିଛନ୍ତି, କାନ୍ଦିଛନ୍ତି, କାନ୍ଦିଛନ୍ତି। ତେଣୁ ସେ କୃଷ୍ଣ ଭଗବାନଙ୍କର ଜୟ ହେଉ, ଧର୍ମର ଜୟ ହେଉ, ସତ୍ୟ ପଥରେ ରହୁଥିବା ଲୋକମାନଙ୍କର ଜୟ ହେଉ, ଭକ୍ତମାନଙ୍କର ଜୟ ହେଉ। ଆପଣମାନେ କସ୍ମିନ କାଳେ ଭାଙ୍ଗି ପଡ଼ନ୍ତୁ ନାହିଁ। ଯେତେ ଦୁଃଖ ପାଇଥିଲେ ବି ସୁଦ୍ଧା, ଆପଣଙ୍କର ହଜାର ହଜାର ଡାଳ ଭାଙ୍ଗିଗଲେ ବି ସୁଦ୍ଧା, ଯାହାକୁ ଆପଣ ଯେଉଁ ଗୋଟି ଗୋଡ଼ ପକାଇଲେ ସେଠି ଯଦି ଖସଡ଼ି ପଡ଼ନ୍ତି, ଆପଣଙ୍କ ଅଣ୍ଟା ଭାଙ୍ଗିଯାଉ, ଗୋଡ଼ ଭାଙ୍ଗିଯାଉ, ଆପଣଙ୍କର ସବୁକିଛି ଚାଲିଯାଉ, ଭଗବାନଙ୍କର ଦୟା ପାଇବାକୁ ହେଲେ ଭଗବାନ ଅଷ୍ଟମ ସ୍କନ୍ଧରେ ଭାଗବତରେ କହିଛନ୍ତି ବଳିରାଜାକୁ, କହିଲେ ଯସ୍ୟାହମ୍ ଅନୁଗୃହୀତ ଅସ୍ମି ହରିଷ୍ୟେ ତଦ୍ଧନଂ ସର୍ବଂ। କହିଲେ ମୁଁ ଯାହାକୁ ଭଲ ପାଏ, ତାକୁ ଯଦି ମୁଁ ପୁରସ୍କାର ଦେବାକୁ ଚାହେଁ, ମୁଁ ତାକୁ ଯଦି ମୋ ହାତରୁ ସେ ସାର୍ଟିଫିକେଟ୍ ଖଣ୍ଡେ ନେବ, ତାର ସବୁଗୁଡ଼ାକୁ ମୁଁ ଆଗେ ହରେଇଦେବି। ତାର ପୁଅକୁ ନେଇଯିବି, ତାର ବନ୍ଧୁକୁ ନେଇଯିବି, ତାର ସାଙ୍ଗସାଥିକୁ ନେଇଯିବି, ତାର ଧନକୁ ନେଇଯିବି, ତାର ଜମି ଜମା ନେଇଯିବି, ତାକୁ ଭିକ ମଗେଇଦେବି। ଭିକ ମଗେଇ ସାରିଲେ ସୁଦ୍ଧା ଭିକ ଲୋକମାନେ ଦେବେନି। ଏତେ ସତ୍ତ୍ୱେ ବି ମଧ୍ୟ ପ୍ରିୟ ଲୋକ ସବୁ ପର ହେଇଯିବେ। ଏତେ ସତ୍ତ୍ୱେ ବି ମଧ୍ୟ ଭଗବାନ କ'ଣ କରିବେ? କହିଲେ ଶେଷରେ ମୋ ହାତର ସାର୍ଟିଫିକେଟ୍ ନେବଟି, ଭଗବାନ କୃଷ୍ଣ ସାର୍ଟିଫିକେଟ୍ ଦେବେ ନା, ଭଗବତୀ ବିରଜା ସାର୍ଟିଫିକେଟ୍ ଦେବେ ନା, ମା' ସମଲେଶ୍ୱରୀ ସାର୍ଟିଫିକେଟ୍ ଦେବେ ନା, ପୁରୀର ବିମଳା ଠାକୁରାଣୀ ଦେବେ ତ, ଜଗନ୍ନାଥ ସାର୍ଟିଫିକେଟ୍ ଦେବେ ତ। ଆପଣମାନେ ପୁରୀ ମୁକ୍ତି ମଣ୍ଡପରୁ ଯଦି ସାର୍ଟିଫିକେଟ୍ ପାଇଛନ୍ତି, ଗଜପତି ମହାରାଜଙ୍କ ହାତରୁ ଯଦି ସାର୍ଟିଫିକେଟ୍ ପାଇଛନ୍ତି, ଆଉ କୌଣସି ସାର୍ଟିଫିକେଟ୍ ଆପଣଙ୍କର ଦରକାର ପଡ଼ିବ ନା। ତେଣୁ ଭଗବତୀ ବିରଜା, ଭଗବାନ ଦ୍ୱାରିକାଧୀଶ ଭଗବାନ ଜଗନ୍ନାଥ, ଆଙ୍କ ହାତରୁ ଶୁଣେ ଭଲ ମଣିଷ ଭାବରେ ଗୋଟେ ସାର୍ଟିଫିକେଟ୍ ପାଇବାକୁ ହେଲେ ଆପଣଙ୍କୁ ଜୀବନ ସାରା ଦୁଃଖ ସହିବାକୁ ପଡ଼ିବ ଏବଂ ଯାତନା ସହିବାକୁ ପଡ଼ିବ। ନିନ୍ଦା, ଗ୍ଲାନି, ଅପମାନ, ରୋଗ, ଶୋକ, ବନ୍ଧନ, ବ୍ୟସନ ସବୁକିଛି ସହି ସାରିଲା ପରେ ଭଗବାନ ଆପଣଙ୍କୁ କହିବେ ଯେ ଆଉ ସେ ଅମୁକ ଲୋକଟି ଭଲ ଲୋକଟିଏ ଥିଲା, ହାୟ ହାୟ ସେ ଲୋକଟି ଚାଲିଗଲା। ହୁଏତ ମରଣ ବେଳରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ, ତେଣୁ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଯିଏ ଅପେକ୍ଷା କରିଛି ସେ ନିଶ୍ଚିତ ଭାବରେ ମିଠା ଫଳ ପାଇଛି। ତେଣୁ ଭଗବାନ ପରୀକ୍ଷା କରନ୍ତି, ଦେଖନ୍ତି, ଟିକେ ଆପଣଙ୍କ ଧୈର୍ଯ୍ୟକୁ ପରୀକ୍ଷା କରନ୍ତି। ସେ ପରୀକ୍ଷକ,
ପରୀକ୍ଷକ ତନ୍ନ ତନ୍ନ କରିକି ପରୀକ୍ଷା କରନ୍ତି, ପାରା ବାଇ ପାରା ଦେଖନ୍ତି ଅକ୍ଷର କେତେ ସୁନ୍ଦର, ପାଠ ପଚରା ହେଇଥିଲା କ'ଣ ଲେଖିଛି କ'ଣ, ତାକୁ ଦେଖିବେ କିଏ ଭଲ ଲେଖିଛି ତାକୁ ବେଶୀ ମାର୍କ ଦିଆଯିବ। ତେଣୁ ଭଗବାନ ପରୀକ୍ଷା କରୁଛନ୍ତି ଉପରେ ଥାଇ, ଦ୍ରଷ୍ଟା ସିଏ, ସାକ୍ଷୀ ସିଏ। ତେଣୁ ସାକ୍ଷୀ ଅଛନ୍ତି ଯେତେବେଳେ, ଦ୍ରଷ୍ଟା ଯେତେବେଳେ ଅଛନ୍ତି, ସେ ଦେଖୁଛନ୍ତି ଆମର ଦୁଃଖକୁ ସୁଖକୁ, ଆପଣ ଧୈର୍ଯ୍ୟ ଧରିବେ, ଆପଣ ଭାଙ୍ଗି ପଡ଼ିବେ ନାହିଁ। ତେଣୁ ଜୀବନ କାଳ ଭିତରେ ଯଦି ବଞ୍ଚିବାକୁ ପଡ଼େ ତାହେଲେ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ସତ୍, ନ୍ୟାୟ, ଧର୍ମ, ଜ୍ଞାନ ଏ ମାର୍ଗକୁ ତ୍ୟାଗ କରିବାକୁ ପଡ଼ିବ ନାହିଁ। ଆମକୁ ବଞ୍ଚିବାକୁ ପଡ଼ିବ, ସତ୍ ସହିତ ବଞ୍ଚିବାକୁ ପଡ଼ିବ, ଜ୍ଞାନର ସହିତ ବଞ୍ଚିବାକୁ ପଡ଼ିବ ଏବଂ ଧର୍ମର ସହିତ ବଞ୍ଚିବାକୁ ପଡ଼ିବ। ବହୁ କଷ୍ଟରେ ଧର୍ମକୁ ଧାରଣ କରାଯାଏ। ଧର୍ମକୁ ଧାରଣ କରିବା କହିଲେ ସମଗ୍ର ଜୀବନ ବାସୁକି ପରି ମୁଣ୍ଡରେ ମୁଣ୍ଡେଇବାକୁ ପଡ଼ିବ ପୃଥିବୀର ଭାରାକୁ। ଯିଏ ଯେତେ ମୁଣ୍ଡରେ ମୁଣ୍ଡେଇ ପାରେ ଭଗବାନ ତାକୁ ସେତିକି ଦାୟିତ୍ୱ ଦିଅନ୍ତି। ଆମ ଭାରତବର୍ଷର ଭାରାକୁ ଆମର ମହାମାନ୍ୟ ଗୋବିନ୍ଦ ମହୋଦୟ କିମ୍ବା ଆମର ମୋଦିଜୀ, ଦାମୋଦର ମୋଦିଜୀ, ଏମାନେ ଯେମିତି ବହନ କରୁଛନ୍ତି ବା ବିଭିନ୍ନ IAS, IFS, IRS ପ୍ରଭୃତି ବଡ଼ ବଡ଼ ଅଫିସର ମାନେ ସେମାନେ ଯେମିତି ବହନ କରୁଛନ୍ତି ବା ପୃଥିବୀର ଭାର ବା ଜାତିସଂଘର ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କ କଥାକୁ ନିଆଯାଉ, ସେମାନେ ସମଗ୍ର ପୃଥିବୀ କଥାକୁ ଚିନ୍ତା କରୁଛନ୍ତି। ତେଣୁ ତାଙ୍କୁ ସେତିକି ଦୁଃଖ ଦେଇଛନ୍ତି ଭଗବାନ, ସେତିକି ପ୍ରେସର ଦେଇଛନ୍ତି ଏବଂ ସେଇ ଲୋକ ସେତିକି ପ୍ରେସର ନେଇପାରେ ଭଗବାନ ଯାହାକୁ ପ୍ରେସର ଦିଅନ୍ତି। ତେଣୁ ଆପଣମାନେ ଭଗବାନଙ୍କର ଚାପକୁ ଦୁଃଖ ବୋଲି କହିବେ ନାହିଁ। ଭଗବାନ ଆପଣଙ୍କୁ ବେଶୀ ଭଲ ପାଉଛନ୍ତି ବୋଲି ବେଶୀ ଦୁଃଖରେ ଆପଣଙ୍କୁ ସଢ଼ଉଛନ୍ତି। ଆପଣ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ଭାବରେ ଧୈର୍ଯ୍ୟର ଫଳ ମିଠା ହେବ, ଆଉ କସ୍ମିନ୍ କାଳେ ନିଷ୍ଫଳ ହେବ ନାହିଁ। ଭଗବାନ ବଚନ ଦେଇଛନ୍ତି ଗୀତାରେ, ନ ହିଁ କଲ୍ୟାଣ କୃତ କଶ୍ଚିତ୍ ଦୁର୍ଗତି ତାତ ଗଚ୍ଛତି। ହେଲେ ହେ ଅର୍ଜୁନ, କୌଣସି ସମୟରେ କଲ୍ୟାଣ ମାର୍ଗକୁ ଅନୁସରଣ କରୁଥିବା ବ୍ୟକ୍ତି କେବେ ଦୁର୍ଗତି ପ୍ରାପ୍ତ ହେବ ନାହିଁ। କଲ୍ୟାଣ ମାର୍ଗରେ କରାଯାଉଥିବା କର୍ମ କସ୍ମିନ୍ କାଳେ ଦୁର୍ଗତି ପ୍ରାପ୍ତ ହେବ ନାହିଁ, କସ୍ମିନ୍ କାଳେ ବିଫଳ ହେବ ନାହିଁ। ତେଣୁ ବିଫଳ ବରଂ ହୁଏ, କୁମାର୍ଗରେ ପରିଚାଳିତ, କୁଭାବନାରେ ପରିଚାଳିତ କର୍ମ ହୁଏତ ନିଷ୍ଫଳ ହୋଇପାରେ, କିନ୍ତୁ କଲ୍ୟାଣକାରୀ କର୍ମ, ସତ୍ୟ, ଧର୍ମ, ନ୍ୟାୟ, ନିଷ୍ଠା, ଜ୍ଞାନ, ଐଶ୍ୱର୍ଯ୍ୟ ଯୁକ୍ତ କର୍ମ କେବେ ହେଲେ ବିଫଳ ହୁଏ ନାହିଁ। ଭଗବାନ ପରମ ଦୟାଳୁ, ସେ ଆମର କର୍ମକୁ ସେ ଦେଖୁଛନ୍ତି, ନିଶ୍ଚିତ ଦୟା କରିବେ। ଆପଣମାନେ ଧୈର୍ଯ୍ୟ ଧରିବେ। ଯୁଧିଷ୍ଠିର ମହାରାଜାଙ୍କ ପରି ପତ୍ନୀର ବିବସ୍ତ୍ର ଅବସ୍ଥାକୁ ଦେଖିକି ମଧ୍ୟ ଆପଣ ଯୁଦ୍ଧରେ ସ୍ଥିର ରହିବେ, ତାହେଲେ ହୁଏତ ଆପଣଙ୍କୁ ସମସ୍ତ କଥା ମିଳିଯାଇପାରିବ। ଭଗବାନଙ୍କ ହାତର ଖଣ୍ଡେ ପ୍ରମାଣପତ୍ର ଆପଣ ପାଇଯିବେ, ଆପଣ ଜଣେ ଭଲ ମଣିଷ। ଆପଣ ଜଣେ ଭଲ ମଣିଷ ବୋଲି ଆପଣଙ୍କୁ ପୃଥିବୀ ସମସ୍ତେ କହିବେ। କର୍ଣ୍ଣ ଯେମିତି ଭଲ ମଣିଷ ଥିଲେ, ଯେମିତି ଭଲ ମଣିଷ ଯୁଧିଷ୍ଠିର ଥିଲେ, ଯେମିତି ଭଲ ମଣିଷ ରାମଚନ୍ଦ୍ର ଥିଲେ, ଯେମିତି ଭଲ ମଣିଷ ଶ୍ରୀକୃଷ୍ଣ ଭଗବାନ ଥିଲେ, ଯେମିତି ଭଲ ମଣିଷ ସୀତା ମା ଥିଲେ, ସାବିତ୍ରୀ ମା ଥିଲେ, ସେହିଭଳି ଆପଣଙ୍କୁ ଦୁଃଖ ପରେ ଦୁଃଖ ସହିବାକୁ ପଡ଼ିବ, କିନ୍ତୁ ସତ୍ୟକୁ ତ୍ୟାଗ କରିବେ ନାହିଁ ଆପଣ। ଜୟ ଜଗନ୍ନାଥ, ଜୟ ମା ବିରଜା। ଆପଣମାନଙ୍କର ଧର୍ମ ସତ୍ ପଥରେ ଯାଉ, ଧର୍ମ ପଥରେ ଯାଉ। ଆପଣ ଦୁଃଖକୁ ଦୁଃଖ ନମଣି ସୁଖ ମଣନ୍ତୁ, ଦୁଃଖକୁ ସୁଖ ପ୍ରାୟ ମଣି କହିବ ସଦା ସତ୍ୟବାଣୀ। ତେଣୁ ସତ୍ୟକୁ କେବେ ପରିତ୍ୟାଗ କରିବା ଉଚିତ ନୁହେଁ। ତେଣୁ ଯେଉଁମାନେ ଭକ୍ତ ସେମାନେ ଦୁଃଖ ପାଆନ୍ତି, ତେଣୁ ଭଗବତୀ ଭଗବାନଙ୍କର ଭକ୍ତମାନେ ଦୁଃଖ ହିଁ ପାଇଥାନ୍ତି, କିନ୍ତୁ ଶେଷରେ ସେଇମାନଙ୍କର ହିଁ ଦିନେ ବିଜୟ ହୁଏ। ହରି ଓମ୍। ଏତିକିରୁ ଆଜିର ଆମର ଏ ସତ୍ୟ ଧର୍ମ ଭକ୍ତ ଏବଂ ଭଗବାନଙ୍କର ଏ ପ୍ରସଙ୍ଗ ଆଜି ଆମେ ଏତିକି ପର୍ଯ୍ୟନ୍ତ ଆଲୋଚନା କଲେ। ସମସ୍ତେ ସୁଖୀ ହୁଅନ୍ତୁ। ଓମ୍ ସର୍ବେ ଭବନ୍ତୁ ସୁଖୀନଃ, ସର୍ବେ ସନ୍ତୁ ନିରାମୟଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।